ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ସଙ୍କଟ ସମୟରେ, ଦୁଃଖ ସମୟରେ, ମହାମାରୀ ସମୟରେ ଆଶା କରେ ପରମେଶ୍ୱର ଆମମାନଙ୍କୁ ସୁସ୍ଥ ସବଳ ରଖିଛନ୍ତି, ସୁରକ୍ଷିତ ରଖିଛନ୍ତି ଏବଂ ବିଶେଷ କରି ଯେଉଁମାନେ ଯେଉଁ ପରିବାରରେ ଦୁଃଖର ବିଷୟ ସବୁ ଘଟିଛି, ଏହା ଶବ୍ଦରେ ବର୍ଣ୍ଣନା କରି ହେବ ନାହିଁ। କିନ୍ତୁ ତେବେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବି ଯେ ପ୍ରଭୁ ଆମ ସହିତ ଅଛନ୍ତି ଏବଂ ଯାହା କିଛି ହେଇଯାଉ, ପ୍ରଭୁ କଣ୍ଟ୍ରୋଲରେ ଅଛନ୍ତି। ଆମେ ଅନେକ ସମୟରେ ବିଷୟ ବର୍ତ୍ତମାନ ହୁଏତ ବୁଝିପାରିବା ନାହିଁ, କିନ୍ତୁ ନିଶ୍ଚିତ ମୁଁ ଆଶା କରେ କି ପରମେଶ୍ୱର ଏଇ ଦୁଃଖ ସମୟରେ ଆପଣଙ୍କୁ ଶକ୍ତି ଦିଅନ୍ତୁ ଏବଂ ବିଶ୍ୱାସରେ ଆହୁରି ସଶକ୍ତ ହେବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ଆମେ ପ୍ରତ୍ୟେକ ଗତ ବର୍ଷରୁ ଏବେ ଯାଏଁ ଅନେକ, ଆମେ ପ୍ରାୟ ମ୍ୟାକ୍ସିମମ୍ ଆମେ ସମସ୍ତେ କାହାକୁ ନା କାହାକୁ ହରେଇଛୁ ଆଉ ଦୁଃଖରେ ଯାଉଛୁ। ଅନେକ ବିଶ୍ୱାସରେ ପଡ଼ିଯାଇଛନ୍ତି, ଅନେକ ଦୁଃଖରେ ପ୍ରଭୁଙ୍କ ଠାରେ ଅଭିମାନ କରିଛନ୍ତି, ଅନେକ ରାଗିଛନ୍ତି, ଅନେକ କ'ଣ ରିଆକ୍ଟ କରିବୁ କିଛି ବୁଝିପାରୁନାହାନ୍ତି। କାରଣ ଏଇ ସମୟ ହିଁ ସେମିତି, ଘଟଣା ସବୁ ମଧ୍ୟ ଏପରି ହେଉଛି। ପ୍ରାର୍ଥନା ଚାରିଆଡ଼େ ହେଉଛି, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ନିଶ୍ଚିତ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପରି ଘଟଣା ସବୁ ଯେତେବେଳେ ଘଟୁଛି ଚାରିଆଡ଼େ, ତ ବହୁତ ସମୟରେ ଆମେ ଆମର କ'ଣ ଆମେ ବୁଝିପାରିନଥାଉ, କ'ଣ ରିଆକ୍ଟ କରିବା, କେମିତି କରିବା, ବିଶେଷ କରି ପ୍ରଭୁଙ୍କ ସମ୍ମୁଖରେ। ଆଉ ବହୁତ ସମୟରେ ଆମ ନେଗେଟିଭ୍ ରିଆକ୍ସନ୍ ଥାଏ। ପ୍ରଭୁ ନିଶ୍ଚିତ ତାହା ବୁଝନ୍ତି, କାରଣ ସିଏ ମଧ୍ୟ ମନୁଷ୍ୟ ରୂପରେ ଉପସ୍ଥିତ ଥିଲେ, ଅଛନ୍ତି ମଧ୍ୟ, କାରଣ ସେ ଶରୀରରେ ପୁନରୁତ୍ଥିତ ହେଇଛନ୍ତି। ତେଣୁ ଆମର ବ୍ୟଥାକୁ ସିଏ ଆମଠୁ ଅଧିକ ଭଲ ଭାବରେ ବୁଝନ୍ତି। ଏବଂ ଯେତେବେଳେ ମୁଁ କୁହେ God is in control, that means everything is under his control. ଆମେ ଦେଖିବା ଆଜି ଯେ କ'ଣ କେମିତି ଆମେ ରିଆକ୍ଟ କରିବା ଏ ସମୟରେ। ନିଶ୍ଚିତ ନିଜକୁ ଆମେ ଠିକ୍ ରଖିବା, ନର୍ମସକୁ ଫଲୋ କରିବା, କେୟାରଲେସ୍ ହେବା ନାହିଁ ଯେ ଅନେକ ସମୟରେ ଅନେକ ହେଇଯାଆନ୍ତି। ହଁ, ବହୁତ ଇଜିଲି ବହୁତ ଜିନିଷ ନେଇଯାଆନ୍ତି। ହଁ, ଏ କାମ ତ କରୁଛି, ଏମିତି କରୁଛି, କିନ୍ତୁ ସେମିତି ହୁଅନ୍ତୁ ନାହିଁ। କାରଣ ପ୍ରଭୁ ବାରମ୍ବାର ଚର୍ଚ୍ଚ ଅଫ୍ ଲାଇଫ୍ରେ ଏ ବିଷୟ ଜଣେଇଛନ୍ତି। ପୂର୍ବରୁ ଜାନୁଆରୀ ମାସରେ ବିଷୟ ଜଣେଇଥିଲେ, ମେ ଆଉ ଜୁନ୍ ଭୟଙ୍କର ହେବ ଆଉ ତାହା ଆମେ ଦେଖୁଛୁ। ତେଣୁ ଦୟାକରି ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ନିୟମର ପାଳନ କରନ୍ତୁ। ତ ଆସନ୍ତୁ ଦେଖିବା ଏ ସମୟରେ ଆମେ କେମିତି କ'ଣ ରିଆକ୍ଟ କରିବା, କ'ଣ ପ୍ରଭୁଙ୍କ ଯୋଜନା, କେମିତି କ'ଣ ବୁଝିବା। ଆଉ ସବୁଠୁ ଭଲ ଉତ୍ତର ଯଦି କେହି ଦେଇପାରିବେ, ତାହା ହେଉଛି ବାକ୍ୟ, ପ୍ରଭୁଙ୍କର ବାକ୍ୟ। ଆସନ୍ତୁ ବାକ୍ୟରୁ ଆମେ ଦେଖିବା ଗୋଟି ଘଟଣାଟି। ଆମେ ଜାଣିଛୁ ଆୟୁବଙ୍କ ଜୀବନରେ, ଗୋଟେ ଏହିପରି ଘଟଣା। ହଁ, ନିଶ୍ଚିତ ମହାମାରୀ ନଥିଲା, କିନ୍ତୁ ତାଙ୍କ ଜୀବନରେ ହଠାତ୍ ଯେଉଁ ବିଷୟଟି ଘଟିଲା, ତାହା ମହାମାରୀରୁ କମ୍ ନୁହେଁ। ଆଉ ଆଜିର ପୋର୍ସନ୍ ହେଉଛି ଆୟୁବ 1 ତାର 20, 21 ଆଉ 22। 20, 21 ଆଉ 22। ଆୟୁବ, Job 1:20, 21, 22। ଆଉ ଏହି ସମୟରେ ଆମେ ଦେଖୁ ଯେ ଆୟୁବ ଜଣେ ବହୁତ ସଫଳ ପରିବାର ଥିଲେ। ଯଦି ଆମେ ଦେଖୁ, ସେ ଗୋଟେ ସଫଳ ପରିବାର ଥିଲେ ବା ସକ୍ସେସଫୁଲ୍ ଥିଲେ ଆଉ ସବୁ କିଛି ଖୁସି ଖୁସି ଆନନ୍ଦରେ ଥିଲା। ଆଉ ଧନୀ ଥିଲେ, ପ୍ରପର୍ଟି ଥିଲା, ଭଲ ପୋଜିସନ୍ ଥିଲା ସୋସାଇଟିରେ, ପରିବାର ବି ଖୁସି ପରିବାର ଥିଲା। ଯେଉଁଟା ଆମେ ଏମିତି ଜୀବନ ଆମେ ସମସ୍ତେ ଚାହୁଁ, ଆଶା କରୁ, ଇଚ୍ଛା କରୁ ଏମିତି ଜୀବନ ପାଇଁ। କୌଣସି ବିଷୟର ଅଭାବ ନଥିଲା। ତା ଯଦି 1ର 2, 3, 4 ଆମେ ଦେଖିବା, ଏସବୁ ଆଗ ପୋର୍ସନ୍ ଗୁଡ଼ାକ 1ର, ତ ଆମେ ଜାଣୁ ଯେ ଆୟୁବଙ୍କ ପରିବାରରେ କେମିତି ସବୁ କ'ଣ ଥିଲା। ଆଉ ସବୁ କିଛି ବଢ଼ିଆ ଥିଲା ତାଙ୍କ ପରିବାରରେ, ଏମିତି କୁହାଗଲେ ମିଛ ହେବ ନାହିଁ। ଯେଉଁଟାକି ଆମେ ବହୁତ ସମୟରେ ଆମେ ସ୍ୱପ୍ନରେ ଭାବୁ କି ଆମ ପାଖେ ଏମିତି ପରିବାର ହେଇଥାନ୍ତା, ଏମିତି ଗାଡ଼ି ହେଇଥାନ୍ତା, ଏମିତି ଘର ହେଇଥାନ୍ତା, ଏମିତି ପଇସା ହେଇଥାନ୍ତା, ଏମିତି ସଫଳତା ହେଇଥାନ୍ତା, ଏମିତି ପୋଜିସନ୍ ଥାନ୍ତା, ଏସବୁ ଜିନିଷ। ସେତେବେଳେ ତ ସେ କାର୍ ଏସବୁ ନଥିଲା, କିନ୍ତୁ ଯାହା ବି ହଉ, ଆଜିକା ଭାଷାରେ ଯଦି କୁହାଯାଏ, ସବୁ କିଛି ଥିଲା ତାଙ୍କ ପାଖରେ ଆଉ ଲେଟେଷ୍ଟ ଭର୍ସନ୍ ସବୁ ଥିଲା। So he was rich, he was successful, he was having everything and was a happy family. ଆଉ ହଠାତ୍ କିନା। କ'ଣ ହେଉଛି? ତାହାଙ୍କ ଉପରେ ମହାମାରୀଠୁ ବି ଭୟଙ୍କର ବିଷୟ ପଡ଼ୁଛି। ଆମେ ଜାଣୁ, ସେ ପରୀକ୍ଷାର ସମ୍ମୁଖୀନ ହେଲେ, ପରୀକ୍ଷିତ ହେଲେ ସେଇ ସମୟରେ। ଆଉ ଗୋଟେ ପରେ ଗୋଟେ ସବୁ ଜିନିଷ ତାଙ୍କ ନେଇ ନିଆଗଲା। ବିଜନେସରେ ଲସ୍, ପରିବାରରେ ମୃତ୍ୟୁ, financial death, health wise, good health, ସବୁ କିଛି ନେଇ ନିଆଗଲା। ଗୋଟେ ଚାରିଆଡ଼ୁ ଦୁଃଖ, ସବୁ କିଛି ଯେମିତି ଶେଷ ହେଇଗଲା। ତାଙ୍କ ସଂସାର ସବୁ ଶେଷ ହେଇଗଲା। ସେ ପ୍ରଭୁ ଭୟାଳୁ ବି ଥିଲେ, ଆମେ ଜାଣୁ। ସେଥିପାଇଁ ପ୍ରଭୁ ତାଙ୍କ ବିଷୟରେ କହିଲେ, ବହୁତ ପ୍ରାର୍ଥନା ଗିର୍ଜା ସବୁ ଚାଲିଥିବ। ଯଦି ଆଜିକା ଭାଷାରେ କୁହାଯାଏ, ଏ successful God's family, rich God's family. ଆଉ ହଠାତ୍ ସବୁ ଉଡ଼ି ଯାଉଛି। ଏମିତି ନାହିଁ କି ଗୋଟେ ହେଲା ପରେ ଆଇବ ପ୍ରାର୍ଥନା କରିନଥିବେ, ପ୍ରେୟର କରିଥିବେ, ପ୍ରଭୁ ଏଇଟା ହଉ ନ ହଉ, ସୁରକ୍ଷିତ ରଖ। କିନ୍ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷ ହେଇ ଚାଲୁଛି। ପ୍ରାର୍ଥନା ପରେ ମଧ୍ୟ ଗୋଟେ ପରେ ଗୋଟେ ବିଷୟ ହେଇ ଚାଲୁଛି। ଏବେ ଆୟୁବ କ'ଣ କରିବେ? ସବୁ କିଛି ଉଡ଼ି ଯାଉଛି। ଆଜି ମଧ୍ୟ ଏହିପରି ଅବସ୍ଥାରେ ଆମେ ଅନେକ ପରିବାର ଅଛନ୍ତି। ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁମାନେ ଇନକମ୍ କରୁଛନ୍ତି, ସେମାନେ ଚାଲି ଯାଉଛନ୍ତି। ପିଲାମାନେ ଛୋଟ, କରୋନାରେ ଯେହେତୁ ସେମାନେ ମେଡ଼ିକାଲରେ ପଢ଼ୁଛନ୍ତି, ଯଦି କିଏ ଲମ୍ବା ପଡ଼ିଲା, ତାହେଲେ ତାଙ୍କର ମେଡ଼ିସିନ ସବୁ ଖର୍ଚ୍ଚ, ଫାଇନାନ୍ସିଆଲି ବି ଡ୍ରେନ୍ ଆଉଟ୍ ହେଇଯାଉଛନ୍ତି। ସବୁ କିଛି ଠପ୍। ଯିଏ ଗଲା ସେ ଗଲା, ଯିଏ ରହିଲା ସେ ଆହୁରି ମଲା। ଏହିପରି ଅବସ୍ଥା। କ'ଣ କରିବା? କେମିତି ଆମେ ରିଆକ୍ଟ କରିବା? ବିଶେଷ କରି ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିଛୁ, କେମିତି ଆମ ରିଆକ୍ସନ୍ ହେବ ଲାଇଫ୍ ପ୍ରତି, ପ୍ରଭୁଙ୍କ ପ୍ରତି? ଆମେ ଅନେକ ସମୟରେ ରାଗିଯାଉ, ଅଭିମାନ କରିବା, ମନା କରିଦେବା, ପ୍ରଭୁ ଆମେ ପ୍ରାର୍ଥନା କରିବାନି, ଏଇ ପ୍ରଭୁକୁ ନେଇକି କ'ଣ ଲାଭ? ଗୋଟିଏ ବିଷୟ ତ ସତ ପ୍ରିୟ ବନ୍ଧୁଗଣ, ପ୍ରଭୁ ଏ ସୃଷ୍ଟି ତିଆରି କରିଛନ୍ତି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯେହେତୁ ସେ ସୃଷ୍ଟିକର୍ତ୍ତା, ସବୁ ବିଷୟ ତାଙ୍କ କଣ୍ଟ୍ରୋଲରେ ଅଛି। ଏଟା ନୁହେଁ ଯେ ମହାମାରୀ ହେଉଛି, ଏଟା ହେଇଯିବ, ସେଟା ହେଉଛି, ପ୍ରଭୁ କିଛି କରିପାରୁନାହାନ୍ତି। ନା, nothing is impossible for him। କରୁନାହାନ୍ତି ନିଶ୍ଚୟ। ଯଦି କରୁନାହାନ୍ତି, ଜଣେ ଜାଣିଛେ କରୁନାହିଁ, ତାମାନେ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ଏଟା ନୁହେଁ ଯେ ପ୍ରଭୁ ଆମକୁ ଶେଷ କରିବାକୁ ଚାହାନ୍ତି। ଯଦି ଆମକୁ ପ୍ରଭୁ ଶେଷ କରିବାକୁ ଚାହିଁଥାନ୍ତେ, ତାହେଲେ ସେ କ୍ରୁଶରେ କ୍ରୁଶାର୍ପିତ ହେବା ସମୟରେ ପିତା ଆମକୁ କ୍ଷମା କର ବୋଲି କହିନଥାନ୍ତେ, ଉଡ଼େଇ ଦେଇଥାନ୍ତେ ସବୁକିଛି ଏଇଠୁ। ସେଇଟା ଭାରି ଭୟଙ୍କର ଦୃଶ୍ୟ ଥିଲା ପ୍ରଭୁଙ୍କ ପାଇଁ। କିନ୍ତୁ ସେଇ ସମୟରେ ଯଦି କ୍ଷମା କରୁଛନ୍ତି, ତା ଅର୍ଥ ହେଉଛି ପ୍ରଭୁ ଆମକୁ ବଞ୍ଚିଥିବାକୁ ଚାହୁଁଛନ୍ତି। ତାହେଲେ ଏଇସବୁ ଜିନିଷ ବିଷୟରେ କାହିଁ ଆମକୁ ନେଉଛନ୍ତି? ବହୁତ ଜଣ କହୁଥିବେ, ପ୍ରଭୁ ମୋତେ କାହିଁ ନେଇଗଲନି, ତାକୁ କାହିଁ ନେଲ? ମୋତେ ହେଲେ ମାରି ଦେଇଥାନ୍ତ, ମୋତେ କାହିଁ ବଞ୍ଚେଇ ରଖିଛ? ତ ଏଇସବୁ ମଧ୍ୟରେ, ଏଇସବୁ ପ୍ରଶ୍ନ ମଧ୍ୟରେ ପ୍ରିୟ ବନ୍ଧୁଗଣ, ଉତ୍ତର ଏହା ଯେ God is in control। ତ ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଥିବ। ତ ଆମେ କେମିତି ରିଆକ୍ଟ କରିବା? କେମିତି ୟାର ସମ୍ମୁଖୀନ ହେବା? ଗୋଟେ ବିଷୟ ମୋତେ କୁହନ୍ତୁ, ଆଜି ଯଦି ଆମେ ପ୍ରଭୁଙ୍କ ସାଙ୍ଗରେ ଝଗଡ଼ା କଲୁ, ଆମେ ଯଦି ପ୍ରଭୁଙ୍କ ସାଙ୍ଗରେ ପ୍ରାର୍ଥନା ବନ୍ଦ କରିଦେଲୁ, ଗିର୍ଜା ବନ୍ଦ କରିଦେଲୁ, କିଛି ଭଲ ହେବ କି? ଆଗକୁ ଯେଉଁମାନେ ଆମେ ବଞ୍ଚିଛୁ, ଆମର ଆଗକୁ କିଛି ଠିକ୍ ହେବ? କିଛି ଭଲ ହେବ? କିଛି ତ ହେବନି। କାହିଁକିନା ବାଇବେଲ କୁହା, ଆମେ ପ୍ରଭୁଙ୍କ ବିନା କିଛି କରିପାରିବା ନାହିଁ। ଯୋହନରେ ତା ଲେଖା ହେଇଛି, ଖ୍ରୀଷ୍ଟଙ୍କ ବିନା ଆମେ କିଛି କରିପାରିବାନି। We are nothing apart from Jesus. Through Jesus we can do everything. ତ ଆମେ କ'ଣ କରିବା? ଦେଖନ୍ତୁ, ଆୟୁବ କ'ଣ ରିଆକ୍ଟ କଲେ ସେଇ ସମୟରେ, ଯେତେବେଳେ ପରମେଶ୍ୱର ସବୁ କିଛି ତାଙ୍କଠୁ ନେଇଗଲେ। ସବୁ କିଛି, ଏଭ୍ରି ଗୁଡ୍ ଥିଙ୍ଗ, ଏଭ୍ରି ସବୁ ପ୍ରକାରର ସାଂସାରିକ ସୁଖର ବିଷୟ ପ୍ରଭୁ ତାଙ୍କଠୁ ନେଇଗଲେ। But the good thing was there, that is God's presence. ଏ ସବୁ ହେଲା ପରେ ବି ପ୍ରଭୁଙ୍କର ସୁରକ୍ଷା ତାଙ୍କ ଉପରେ ଥିଲା, ପ୍ରଭୁଙ୍କର ଉପସ୍ଥିତି ତାଙ୍କ। ସେଥିପାଇଁ ତାଙ୍କ ଆତ୍ମାକୁ, ଯେଉଁଟା ପ୍ରକୃତରେ ଆୟୁବ, ତାକୁ ପ୍ରଭୁ ଗାର୍ଡ଼ କରିଥିଲେ। ପ୍ରିୟ ବନ୍ଧୁଗଣ, ଆମ ଶରୀର ଯାହା ହଉ, ଆମେ ଯେଉଁ ଅବସ୍ଥାରେ ବି ଆମେ ସଂସାରରେ ଯାଉ, ଆମ ଆତ୍ମା ପ୍ରଭୁଙ୍କ ନିକଟରେ ସୁରକ୍ଷିତ। ଆଉ ସେଇଟା ହିଁ ଆମ ଜୀବନର ସବୁଠୁ ଉତ୍ତମ ବିଷୟ। ଆଜି ଲୋକମାନଙ୍କ ପାଖେ ସବୁ ଥାଇକି ଅନେକଙ୍କ ଜୀବନରେ ତାଙ୍କ ଆତ୍ମା ସୁରକ୍ଷିତ ନୁହେଁ, କାରଣ ତା ଆତ୍ମା ପ୍ରଭୁଙ୍କ ସାଙ୍ଗରେ ଜଡ଼ିତ ନୁହେଁ। ସବୁ ଥାଇକି ବି କିଛି ନୁହେଁ। ହୁଏତ ତାଙ୍କ ଜୀବନରେ ଆମକୁ ଆଖିରୁ ଆମେ ଦେଖୁଛୁ ସବୁ କିଛି ବଢ଼ିଆ ଅଛି, ମହାମାରୀ ତାଙ୍କୁ ଟଚ୍ କରିନି, ସବୁ କିଛି। କିନ୍ତୁ ଯଦି ସେ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ପ୍ରଭୁଙ୍କୁ ସତ୍ୟ ପରମେଶ୍ୱରକୁ ସାଙ୍ଗରେ ଜଡ଼ିତ ହେଇନାହାନ୍ତି, ଜାଣିବାଟା ଅଲଗା ଜିନିଷ, ଜଡ଼ିତ ହେଇନାହାନ୍ତି, ଏକ୍ସେପ୍ଟ କରିନାହାନ୍ତି, ତାହେଲେ ତାଙ୍କ ଆତ୍ମା ଆଜି ବି ଅସ୍ଥିର, ସୁରକ୍ଷିତ ନୁହେଁ, କାହିଁକିନା ତା ଶେଷ ଅବସ୍ଥା ଅତି ଭୟଙ୍କର ହେବ। କିନ୍ତୁ ଯଦି ଆମେ ପ୍ରଭୁଙ୍କ ଠାରେ ସୁରକ୍ଷିତ ଅଛୁ, ପ୍ରଭୁଙ୍କୁ ଆମେ ଗ୍ରହଣ କରିଛୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ତାହେଲେ ଆମ ଶରୀର ଯାହା ହଉ, ଆମ ସାଂସାରିକ ଅବସ୍ଥା ଯାହା ହଉ, ଆମ ଆତ୍ମା ସୁରକ୍ଷିତ। ଇଏ ହେଉଛି ଉତ୍ତମ ବିଷୟ। ଏ ସବୁ ଦୁଃଖ ମଧ୍ୟରେ ଇଏ ଗୋଟେ ଉତ୍ତମ ବିଷୟ ଯେ ଆମ ଆତ୍ମା ପ୍ରଭୁଙ୍କ ଦ୍ୱାରା ସୁରକ୍ଷିତ ଅଛି। ଆତ୍ମା ଯଦି ପ୍ରଭୁଙ୍କ ଦ୍ୱାରା ସୁରକ୍ଷିତ, ତା ମାନେ ଆମର ଆଗ ଭବିଷ୍ୟତ, ଆମର ଅନନ୍ତକାଳ ଜୀବନ ପ୍ରଭୁଙ୍କ ଠାରେ ସୁରକ୍ଷିତ, ଆନନ୍ଦ ପ୍ରଭୁଙ୍କ ଠାରେ ସୁରକ୍ଷିତ, ଲାଇଫ୍ ଲଙ୍ଗ ଆନନ୍ଦ ପ୍ରଭୁଙ୍କ ଠାରେ ସୁରକ୍ଷିତ। ଏଇ ସବୁ କଡ଼ୁଆ ବିଷୟରେ ଇଏ ଗୋଟିଏ ଉତ୍ତମ, ସୁନ୍ଦର ଏବଂ ସତ୍ୟ ବିଷୟ, ଯାହା ଆମକୁ ବୁଝିବା କଥା ଆୟୁବ ଏଇ ସମୟରେ। କାରଣ ଏଇଟା ଯଦି ଆମେ ବୁଝିଯିବା, ଆମ ରିଆକ୍ସନ୍ ପଜିଟିଭ ହେବ। ଆୟୁବଙ୍କ ସମୟରେ ଏମିତି ହେଲା, ହଁ, ସବୁ ମହାମାରୀ, କିନ୍ତୁ ଏଇଆ ମହାମାରୀର କମ୍ ନୁହେଁ ଯାହା ସବୁ ସବୁ ଥିଲା, ଯାହା ତାଙ୍କ ସାଙ୍ଗରେ ହେଲା। ଇଏ ମହାମାରୀଠୁ ବି ଭୟଙ୍କର। ଲୋକ ବସିକି କହିବେ, କାହିଁକି ପ୍ରଭୁ ଈଶ୍ୱର, ମାରିଦିଅ ମୋତେ, ମାରିଦିଅ, kill me। କିନ୍ତୁ ଆମେ ଦେଖୁଛୁ ଆୟୁବ କ'ଣ କଲେ। ଏସବୁ ଯେତେବେଳେ ହେଲା, ସବୁ ନ୍ୟୁଜ୍ ଆସିଲା, ଆଉ ସବୁ ପ୍ରକାର ଖରାପ ଜିନିଷ, ସାଂସାରିକ ଭାବରେ ଖରାପ ବିଷୟ ସବୁ ତାଙ୍କ ସହିତ ଘଟିଲା, ସିଏ କ'ଣ କଲେ? ପ୍ରଭୁଙ୍କ ସମ୍ମୁଖରେ ସେ କେମିତି ରିଆକ୍ଟ କଲେ? ଦେଖନ୍ତୁ, 20ରେ ଲେଖା ହେଇଛି, ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ ମୁଣ୍ଡନ କଲା ଓ ଭୂମିରେ ପଡ଼ି ପ୍ରଣାମ କଲା। ଭୂମିରେ ପଡ଼ି ପ୍ରଣାମ କଲା। ଆୟୁବ ଏଇ ସମୟରେ ଆମେ ଦେଖୁଛୁ, ଏଇ ସବୁ ଯେଉଁ ଦୁର୍ଘଟଣା ସବୁ ତା ଉପରେ ଘଟୁଛି, ସେ ଆଜିକା ସେନ୍ସରେ ସେ ମହାମାରୀ କହିଲେ ଚଳେ, ତା ଉପରେ ଯେଉଁ ଘଟୁଛି, ଯେଉଁଠି ସେ ଏକୁଟିଆ ତାର ସମ୍ମୁଖୀନ ହେଇଛି। ଏଇସବୁ ସମୟରେ ସେ ଗୋଟେ ଷ୍ଟୁପିଡ୍ ବା ଲୋକଙ୍କ ଭଳିଆ, ଗୋଟେ ସେନ୍ସଲେସ୍ ଲୋକ ଭଳିଆ ସେ ରିଆକ୍ଟ କରିନି। କିନ୍ତୁ ଏଇସବୁକୁ ନେଇକି ଏଇଟା ବି ନୁହେଁ ଯେ ସେ ଏଫେକ୍ଟ ତାକୁ ଏଇ ଜିନିଷଟାକୁ ଏଫେକ୍ଟ କରିନି କି ଅନ୍ୟାଚୁରାଲ ୱେରେ ସେ ବିହେଭ୍ କରିନି। କିନ୍ତୁ ସେ ଉଠିଲା ଆଉ ମୁଣ୍ଡନ କଲା, ସେଭ୍ଡ his head, ଆଉ ସେ ଯେଉଁଟା ୟୁଜୁଆଲ ଏକ୍ସପ୍ରେସନ୍ ଅଫ୍ ସରୋ ସେଇ ସମୟରେ ଥିଲା। ସେ ସମୟରେ ଦୁଃଖକୁ ପ୍ରକାଶ କରିବାରେ ଏହିପରି ଗୋଟେ ବ୍ୟବସ୍ଥା ଥିଲା, ସେ ଲୋକମାନେ ସେୟା କରୁଥିଲେ। ଆଉ ସେଇ ପ୍ରକାର, ଯେଉଁ ପ୍ରକାର ସେମାନେ କରୁଥିଲେ ପ୍ରଭୁଙ୍କ ସାମ୍ନାରେ ସମର୍ପିତ ହେବା ସମୟରେ, ସେଇ ବିଷୟ ସବୁ ସିଏ କରିଲା। କିନ୍ତୁ ଏଟା ନୁହେଁ ଯେ ସେ ଏଟା ଡିକ୍ଲେୟାର କଲା ଯେ ପ୍ରଭୁ ତା ଏଗେନଷ୍ଟରେ ଅଛନ୍ତି। କିନ୍ତୁ ଏଇସବୁ ବିଷୟକୁ ନେଇକି ଯେ ସେଇ ସମୟରେ ଲୋକ ଦୁଃଖ ସହିତ ପ୍ରଭୁଙ୍କ ଠାରେ ସମର୍ପିତ ହେଉଥିଲେ, ସିଏ ଏଇସବୁ କରିକି ସେ ଦୁଃଖ ସହିତ ପ୍ରଭୁଙ୍କ ଠାରେ ସେ ସମର୍ପିତ ହେଲା। ଏଟା ନାହିଁ ଯେ ସେ ଏକଦମ ରାଗିକି ଚିରି ଦେଉଛି, ତାହା ନୁହେଁ। ଯେଉଁ ସେଇ ବସ୍ତ୍ର ଚିରିବାଟା ହେଉଛି, ସେଇ ସମୟରେ ଶୋକ ପ୍ରକାଶ କରି ଲୋକମାନେ ସେ ବସ୍ତ୍ର ଚିରୁଥିଲେ ପ୍ରଭୁଙ୍କ ସାମ୍ନାରେ। ଏବଂ ଫାଷ୍ଟିଂ ପ୍ରେୟର ସମୟରେ ବି ଆମେ ଦେଖୁ ଯେ ଲୋକମାନେ ସେଇ ସମୟରେ, ରାଜାମାନେ ବି ସେମାନେ ବସ୍ତ୍ର ଚିରୁଥିଲେ, କାନ୍ଦୁଥିଲେ, ପ୍ରଭୁଙ୍କ ନିକଟରେ ନିଜର ଦୁଃଖକୁ ରଖୁଥିଲେ। ତ ଇନ୍ ପ୍ରୋସେସ୍ ସିଏ କ'ଣ କଲା? ଇନ୍ ପ୍ରୋସେସ୍ ରେ ଯାଇକି ପ୍ରଭୁଙ୍କ ଠାରେ ସେ ସମର୍ପିତ କଲା। ଶୈତାନ ଏ ସମୟରେ ଚାହେଁ ଯେ ଆମେ ପ୍ରଭୁଙ୍କୁ ଗାଳି ଦଉ, ପ୍ରଭୁଙ୍କୁ ଆମେ ଅଭିଶାପ ଦଉ। ଆମକୁ ଟେମ୍ପ୍ଟ କରେ, ଏସବୁ କରିକି ଆମକୁ ଟେମ୍ପ୍ଟ କରେ। କିନ୍ତୁ ଆୟୁବ ଏଇସବୁ ଟେମ୍ପଟେସନରେ ଆସିଲେ ନାହିଁ। ସେ ପ୍ରଭୁଙ୍କୁ କର୍ସ କଲେ ନାହିଁ, ବରଂ ପ୍ରଭୁଙ୍କ ଠାରେ ସମର୍ପିତ ହେଲେ। ସମର୍ପିତ ହେଲେ କାନ୍ଦିକି, ଦୁଃଖ ପ୍ରକାଶ କରିକି, ଯାହାଫଳରେ ସିଏ ପ୍ରଭୁଙ୍କର ଇଚ୍ଛାକୁ ତା ଅର୍ଥ ହେଉଛି ସେ ପ୍ରଭୁଙ୍କ ଇଚ୍ଛାକୁ ଗ୍ରହଣ କଲେ, ନମ୍ର ହେଲେ ଆଉ ତା ଦ୍ୱାରା ସେ ପାପ କଲେ ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କ ଅଭିଶାପ ଦଉ, ଆମେ ପାପ କରୁ। ଶୈତାନ ଚାହେଁ କୌଣସି ନା କୌଣସି ପ୍ରକାର ଆମେ ପାପ କରୁ। କିନ୍ତୁ ଆୟୁବ ଏଇ ସମୟରେ ସମର୍ପିତ ଯେଉଁ ହେଲେ, ସେ ପାପ କଲେ ନାହିଁ, ସେ ପାପରୁ ବଞ୍ଚିତ ହେଲେ। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ତଳେ ନିଜକୁ ସମର୍ପିତ କରି ପ୍ରଭୁଙ୍କର ଆଶୀର୍ବାଦକୁ ଗ୍ରହଣ କଲେ, ଯାହା ଆମେ ଜାଣୁ ଆଗକୁ ତାଙ୍କ ଜୀବନରେ କ'ଣ ହେଲା। ଆଜି ଆମେ ଦେଖିଦେଉଛୁ, ଆମେ କହୁଛୁ ବଡ଼ା ଜୋରରେ କି ଆୟୁବ ଏମିତି କରିଥିଲେ, ସେଥିପାଇଁ ସେ ଏମିତି ପାଇଲେ। ସେଇ ସମୟରେ ଦେଖନ୍ତୁ, କିଛି କୁହାଯାଏନି ତାକୁ ତମେ ପାଇବ, ହବ କିଛି, ପ୍ରଭୁଙ୍କର କିଛି କନଫର୍ମେସନ୍ ନାହିଁ। ପ୍ରଭୁଙ୍କ ଦ୍ୱାରା ଗୋଟିଏ କନଫର୍ମେସନ୍ ଆମେ ଦେଖୁଛୁ, ପ୍ରଭୁଙ୍କ ପ୍ରାର୍ଥନା କରୁଛେ, ଦେଖୁଛୁ କ'ଣ ସବୁ ହରେଇ ଦେଇଛି। Disaster has struck him. Being with God, praying, disaster struck him. And his reaction is this. ସେ ଏହିପରି ରିଆକ୍ଟ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ହୁଏତ ଆମର ଜୀବନରେ ଏହିପରି ଡିଜାଷ୍ଟର ଆସିଛି, ଆମ ପରିବାରରେ ଆସିଛି, କିନ୍ତୁ ଏହି ସମୟରେ ଆମକୁ ଦରକାର ମଧ୍ୟ ଏହିପରି ରିଆକ୍ସନ୍। ନିଶ୍ଚିତ ଦୁଃଖ ଲାଗିବ, ପ୍ରଭୁ ବୁଝନ୍ତି ଏ ବିଷୟକୁ। ମୁଁ କହିବି ମୁଁ କିଛି କେୟାରଲେସ୍ ଅଛି, ମୋର ଦୁଃଖ ନାହିଁ, କିଛି ନାହିଁ, ହଁ ସବୁ ପ୍ରଭୁ କରିଛନ୍ତି, ନାଇଁ, ହୁଏନି। ମଣିଷ ହିସାବରେ ସେ ଦୁଃଖ କରିବ, ନିଶ୍ଚିତ ଦୁଃଖ ଆସିବ, ଶୋକ ହବ, କାନ୍ଦିବା ସବୁ ହବ। କିନ୍ତୁ ତା ଭିତରେ ଗୋଟିଏ ବିଷୟ ଆମକୁ ମନେ ରଖିବା କଥା ଯେ ଆମେ ପାପ ନ କରୁ। କାରଣ ଏଇସବୁ କଣ୍ଡିସନ ଆମକୁ ବହୁତ ସମୟରେ ପାପ କରିବା ପାଇଁ ଉତ୍ସାହିତ କରେ, କର୍ସ କରିବା ପାଇଁ ଉତ୍ସାହିତ କରେ। କିନ୍ତୁ ଏଇଠି ଆମେ ଦେଖୁଛୁ, ସିଏ ତଳେ ପଡ଼ିକି ଆଉ ପ୍ରଣାମ କଲା ପ୍ରଭୁଙ୍କୁ, worship God। ଏଇ ଟାଇମ୍ରେ ଇଂଲିଶରେ ଅଛି worship ground, fell on the ground and worship God। ଏହି ସମୟରେ ମଧ୍ୟ ସେ ପ୍ରଭୁଙ୍କ ଠାରେ ସମର୍ପିତ ହେବାଟା ଛାଡ଼ିଲେ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣଙ୍କର ଦୁଃଖ କେହି ନେଇପାରିବେ ନାହିଁ। ଆପଣଙ୍କର ଯେଉଁ ଫିଲିଙ୍ଗସ୍ କେହି ସେୟାର କରିବେ, ଯେତେ ଲୋକ ଆସିକି ଯାହା କୁହନ୍ତୁ, ମୁଁ ଏଠି ଯେତେ ଆପଣଙ୍କୁ ବାକ୍ୟ ଦିଏ, ଫିଲିଙ୍ଗସ୍ କେହି ସେୟାର କରିବେ। ମୁଁ ବି, ମୋ ପରିବାର ବି ଏଇସବୁ ବିଷୟରୁ ଯାଇଛୁ ଆମେ ଗତ ବର୍ଷ। କିନ୍ତୁ ଆମେ ଜାଣିଛୁ, ମୁଁ ଜାଣିଛୁ କି ଏଇ ଫିଲିଙ୍ଗସକୁ କେହି ସେୟାର କରିପାରିବେ ନାହିଁ, କେହି ନେଇପାରିବେ ନାହିଁ। କିନ୍ତୁ ପରମେଶ୍ୱର ନିଶ୍ଚିତ ନେଇପାରିବେ। ଆମେ ନିଶ୍ଚିତ ଗୋଟେ ହେଭି ହାର୍ଟରେ ଯାଉ, କିନ୍ତୁ ଏଇ ସମୟରେ ସେଇ ଧ୍ୟାନ ଆମକୁ ରଖିବା କଥା ଯେ ଆମ କଥା ପ୍ରଭୁଙ୍କ ଠାରେ ସମର୍ପଣ ଆମର ଓଲଟି ନ ଯାଉ, ପ୍ରଭୁଙ୍କ ଠାରେ ସମର୍ପଣ ଆମ ଓଲଟି ନ ଯାଉ। ଏବେ ଆୟୁବ ଆଗକୁ କ'ଣ କହୁଛନ୍ତି ଦେଖନ୍ତୁ। ଆଗକୁ ସେ କହୁଛନ୍ତି ଯେ ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ମୁଁ ଉଲଗ୍ନ ହେଇକି ଆସିଥିଲି, ସେହିପରି ଫେରିଯିବି। ଅର୍ଥାତ୍ ମୁଁ କିଛି ନେଇକି ଆସିନଥିଲି, ମୁଁ କିଛି ନେଇକି ଆସିନଥିଲି। ଏଇଠି ଆମେ ଦେଖୁଛୁ, ଆୟୁବ ନିଜକୁ ପ୍ରଭୁଙ୍କ ଦ୍ୱାରା ଆଘାତ ବୋଲି ଗ୍ରହଣ କରୁନାହାନ୍ତି କିମ୍ବା ପ୍ରକାଶ କରୁନାହାନ୍ତି। ଆମେ ବହୁତ ସମୟରେ କହୁ କେଇ ସମୟରେ, ପ୍ରଭୁ କାହିଁ ମୋ ସାଙ୍ଗେ ଏମିତି କଲେ? ପ୍ରଭୁ କାହିଁ ମୋ ଉପରେ ଡିଜାଷ୍ଟର ଷ୍ଟ୍ରାଇକ୍ କଲେ? କାହିଁ ଏ ବିଜୁଳି ମୋ ଉପରେ ପକେଇଲେ? କିନ୍ତୁ ଏଇଠି ପ୍ରଭୁ ଆୟୁବ କହୁଛନ୍ତି, ନା, ମୁଁ କିଛି ନେଇକି ଆସିନଥିଲି, କିଛି ନଥିଲା ମୋ ପାଖରେ, ଯିବି ବି ସେମିତି। ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ। ଅର୍ଥାତ୍ ଆୟୁବ ନିଜକୁ ଆଘାତ କି ପ୍ରଭୁ ତା ଉପରେ ବିଜୁଳି ପକେଇଲେ, ପ୍ରଭୁ ତାକୁ ଆଘାତ କଲେ, ତାହା ସେ କହୁନାହାନ୍ତି। ସେ ନିଜକୁ ଉଣ୍ଡେଡ୍ ବୋଲି ଭାବୁନାହାନ୍ତି, କିନ୍ତୁ ସେ ନିଜକୁ ସେ ପ୍ରଥମ ଅବସ୍ଥାରେ ଦେଖୁଛନ୍ତି, ଯେଉଁ ଅବସ୍ଥାରେ ସେ ପୃଥିବୀରେ ପଦାର୍ପଣ କରୁଥିଲେ। ଆମକୁ ଦରକାର, ଏଠି ବହୁତ ଇମ୍ପୋର୍ଟାଣ୍ଟ ପ୍ରିୟ ବନ୍ଧୁଗଣ, କି ଆମେ ଆମର କ୍ରୁସିଆଲ ଟାଇମ୍ରେ, ଆମର ପରୀକ୍ଷିତ ସମୟରେ ଆମେ ଆମର ଆଜିକୁ ଏହିପରି ଦେଖିବା। ଆମେ ଯଦି ଆମର ଆଜିକୁ ଭୁଲ ଭାବରେ ଦେଖୁ, ତାହେଲେ ଆମେ ଭୁଲ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର ଆଜିକୁ ଆମେ କେମିତି ଦେଖୁଛୁ, ଆମର ଆଜିକୁ ଆଜି ଆମେ କେମିତି ଦେଖୁଛୁ। ଏଠି ଆୟୁବ ତାଙ୍କର ଆଜିକୁ ଦେଖିଲେ ସେ ପ୍ରଥମ ଅବସ୍ଥା ପରି। ପ୍ରିୟ ବନ୍ଧୁଗଣ, ଆମେ କ'ଣ ନେଇକି ଆସିଛୁ? ଯଦି ଆପଣ ଦେଖିବେ, ଆମେ କ'ଣ ନେଇକି ଆସିଛୁ? ଆମେ ଯେତେବେଳେ ପୃଥିବୀକୁ ଆସିଛୁ, କ'ଣ ଆମର ଆଜି ହୁଏତ ଚାକିରି ହେଇଯାଇଛି, ଆମର ହୁଏତ ଆମେ ଘର କରିଦେଇଛୁ, ଆମେ ପରିବାର ହେଇଯାଇଛି, ଆମର ଟଙ୍କା ପଇସା ହେଇଯାଇଛି, ଗାଡ଼ି ହେଇଯାଇଛି, ସବୁ ହେଇଛି। କିନ୍ତୁ ଏ ସବୁ ଆମେ ଆସିଲା ପରେ ହେଇଛି। ଆମେ ଯେତେବେଳେ ଯିବା, ଏସବୁ କିଛି ରହିବନି। ଏ ଶରୀର ବି ଏଇଠି ରହିଯିବ। ଅର୍ଥାତ୍ ସଂସାରର କିଛି ଜିନିଷ ଯିବ ନାହିଁ ଆମ ସାଙ୍ଗରେ। ସଂସାରର ପ୍ରତ୍ୟେକ ବିଷୟ ସଂସାର ଭିତରେ ରହିବ। ତେଣୁ ସଂସାର ଜିନିଷ ପାଇଁ ତ କାନ୍ଦିବା କ'ଣ, ଯୋଉଟା ଆମ ସାଙ୍ଗରେ ରହିବ ହିଁ ନାହିଁ? ଇଏ ସଂସାରର, ୟାକୁ ସଂସାର ନିଜ ପାଖରେ ରଖିବ। ଇଏ ସବୁଦିନ ପାଇଁ ଆପଣଙ୍କୁ ଦିଆହବ ନାହିଁ। ଆମେ କ'ଣ ନେଇକି ଆସିଛୁ? ଆମେ ଯେତେବେଳେ ଜନ୍ମ ହେଲୁ, ବାଇବିଲ କୁହେ ଆମ ଜନ୍ମ ଆକ୍ସିଡେଣ୍ଟାଲ ନୁହେଁ। ବାଇବିଲ କୁହେ ଆମ ଜନ୍ମ ଆକ୍ସିଡେଣ୍ଟାଲ ନୁହେଁ। ଜିରିମିୟରେ ଲେଖା ହେଇଛି ତା ବିଷୟ, ଜିରିମିୟ 1ରେ, ଯେ ଆମର ଜନ୍ମ ପୂର୍ବରୁ ପ୍ରଭୁ ଆମକୁ ମନୋନୀତ କରିଥାନ୍ତି। ଅର୍ଥାତ୍ ମୁଁ ଯେତେବେଳେ ଜଗତରେ ଆସିଲି, ମୁଁ କ'ଣ ନେଇକି ଆସିଲି? ପ୍ରଭୁଙ୍କର ଯୋଜନା। ଜନ୍ମ ପୂର୍ବରୁ ମନୋନୀତ, ଅର୍ଥାତ୍ ପ୍ରଭୁଙ୍କ ଯୋଜନା। ମୁଁ ପୃଥିବୀରେ ପହଞ୍ଚି ନାହିଁ ଆଉ ପ୍ରଭୁଙ୍କ ଯୋଜନା ମୋ ପାଇଁ ରେଡି। ସେଇ ଫଳ, ସେ ଜୀବନଦାୟକ ଫଳକୁ ପ୍ରଭୁ ସୁରକ୍ଷିତ ରଖିଥିଲେ, ଯାହା ପରବର୍ତ୍ତୀ ସମୟରେ ଯୀଶୁଖ୍ରୀଷ୍ଟ ରୂପରେ ଉପସ୍ଥିତ ହେଲେ। ମୁଁ ପୂର୍ବ ସରମନ ମାନଙ୍କରେ କହିଛି ଏ ବିଷୟ। ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ସ୍କ୍ରୋଲ୍ କରିପାରିବେ ତଳକୁ ତଳକୁ, ସେଠି ଆପଣ ଦେଖିପାରିବେ। ତ ପ୍ରଭୁଙ୍କ ଯୋଜନା ପୂର୍ବରୁ ଥାଏ। ପ୍ରଭୁ ସବୁ ସଂସାର ସବୁ ସେ ରେଡି କରିକି ମଣିଷକୁ ତିଆରି କଲେ। ପ୍ରିୟ ବନ୍ଧୁଗଣ, ଏ ବିଷୟ ଆମେ ଜାଣୁ। ତେଣୁ ପ୍ରଭୁଙ୍କର ଯୋଜନା, ମୁଁ ଯେତେବେଳେ ସଂସାରକୁ ଆସିଛି, ମୁଁ ଘର ଦ୍ୱାର କିଛି କିଛି ଆଣିନି। ମୋ ବାପା ମା ବି, ମୋ ବାପା ମା କେମିତି ମୁଁ, ଆମେ ସମସ୍ତେ ଡିଏନ୍ଏ ଟେଷ୍ଟ କରୁନୁ। ମୋର ଯେତେବେଳେ ହୋସ୍ ଆସିଲା, ମୁଁ ଯାହାକୁ ଦେଖୁଛି, ଯେଉଁମାନେ ମୋତେ ବାପା ମା କହୁଛନ୍ତି, ଯେଉଁମାନେ କହୁଛନ୍ତି ମୁଁ ତୋ ବାପା, ମୁଁ ତୋ ମା, ମୁଁ ଜାଣିଛି ଇଏ ମୋ ବାପା, ଇଏ ମୋ ମା। Finished, that's it. ଏ ବାପା ମା ବି ସେଇଠି ଏଇ ସଂସାରରେ ରହିବେ। ଏ ଶରୀର ତାଙ୍କର। ତେଣୁ ଆମେ ସବୁ ଜାଣିଛୁ, ଯୋଉଟା ସଂସାରରେ ଆସିଛି ସାଂସାରିକ ଭାବରେ, ସେ ସଂସାର ରଖିବ। ଆମେ ନେଇକି କ'ଣ ଆସୁଛୁ? ବହୁତ ଜଣ ଆଡପ୍ଟ କରନ୍ତି। ସେମାନେ ଛୋଟବେଳୁ ପିଲାମାନେ ଜାଣନ୍ତି ନାହିଁ ଯେ ଏମାନେ ତାଙ୍କ ବାପା ମା ନୁହଁ ବୋଲି। ସେମାନେ ବଢ଼ନ୍ତି ସେମିତି ଆଉ ସେମିତି ବଢ଼ନ୍ତି। କେବେ ତାଙ୍କୁ କୁହାଯାଏନି କି ଆମେ ତ ବାପା ମା ନୁହଁ। That's it. ଯିଏ ଯାହା କହିଲା ତଦ ଅନୁସାରେ ଆମେ ବଢ଼ିଲୁ। କିନ୍ତୁ ଆମେ କ'ଣ ନେଇକି ଆସିଛୁ? ଆମେ ନେଇକି ଆସିଛୁ ପ୍ରଭୁଙ୍କର ଯୋଜନା। ମୁଁ ସଂସାରରେ ପାଦ ପକେଇବା ପୂର୍ବରୁ ପ୍ରଭୁଙ୍କ ମୋ ପାଇଁ ଯୋଜନା ଅଛି। ତେଣୁ ମୋର ସଂସାର ଆସିବାଟା ଆକ୍ସିଡେଣ୍ଟାଲ ନୁହେଁ କି ପିତାମାତାଙ୍କର ଇଚ୍ଛାରେ ମୁଁ ଆସିନାହିଁ। ବହୁତ ସମୟରେ ପିତାମାତା ଜନ୍ମ ଦେଇକି ବି ପକେଇ ଦିଅନ୍ତି ବାହାରେ। ଆଉ ବହୁତ ସମୟରେ ପଡ଼ିଥିବା ଅନାଥ ପିଲାମାନଙ୍କୁ ବି ଅନ୍ୟମାନେ ଆଡପ୍ଟ କରନ୍ତି। ଆମେ ଜାଣୁ ସେଇ ବାପା ମା, କିନ୍ତୁ ତାଙ୍କ ଦ୍ୱାରା ଆସିନାହିଁ। ତେଣୁ ଆମର ଆସିବାଟା ଆକ୍ସିଡେଣ୍ଟାଲ ନୁହେଁ। ପ୍ରିୟ ବନ୍ଧୁ, ଆମର ଆସିବାଟା ଆକ୍ସିଡେଣ୍ଟାଲ ନୁହେଁ, ଆମ ଯିବାଟା ବି ସଂସାର ଛାଡ଼ିକି ଆକ୍ସିଡେଣ୍ଟାଲ ନୁହେଁ। ତମେ ନେଇକି କ'ଣ ଆସୁଛୁ? ପ୍ରଭୁଙ୍କର ଯୋଜନା। ମୁଁ ଯେତେବେଳେ ଆସିଲି, ମୋ ପାଖେ ଘର ନଥିଲା, ମୋ ପାଖେ ଲୁଗା ନଥିଲା, ମୋ ପାଖେ ଟଙ୍କା ନଥିଲା, ମୋ ପାଖେ କିଛି ନଥିଲା। ମୋ ପାଖେ ଥିଲା ପ୍ରଭୁଙ୍କର ଯୋଜନା। ଯେତେବେଳେ ଆମେ ବଡ଼ ହଉ, ଆମେ ସେ ଯେଉଁ ପ୍ରଭୁଙ୍କ ବାକ୍ୟକୁ ଯେତେବେଳେ ପାଉ, ସେଥିପାଇଁ ସାଲଭେସନର ଏକ୍ସପିରିଏନ୍ସ ବହୁତ ଦରକାର। କାହିଁକିନା ତା ଦ୍ୱାରା ଆମେ ପ୍ରଭୁଙ୍କୁ ଚିହ୍ନୁ, ପ୍ରକୃତର ଅନ୍ତରରୁ ଗ୍ରହଣ କରୁ। ଆଉ ଅନ୍ତରରୁ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରୁ, ଜଡ଼ିତ ହଉ ଆତ୍ମାରେ, ପ୍ରଭୁଙ୍କର ପ୍ଲାନ୍ ଆମ ସାମ୍ନାରେ ଅନଫୋଲ୍ଡ କରେ। ଆମେ ତା ଜାଣିପାରୁ ଆମେ ସଂସାରରେ କ'ଣ ପାଇଁ ଆସିଛୁ। ପ୍ରତ୍ୟେକଙ୍କ ପାଇଁ ପ୍ରଭୁଙ୍କର ଗୋଟେ ଗୋଟେ ଯୋଜନା ଥାଏ। ପ୍ରିୟ ବନ୍ଧୁଗଣ, ଆମ ପାଇଁ ମଧ୍ୟ ଆମେ ଏ ସଂସାରରେ ଆସିଛୁ ପ୍ରଭୁଙ୍କ ଯୋଜନା ନେଇକି। ଯିବା ସଂସାର ଛାଡ଼ିକି, ଏସବୁ ରହିଯିବ। କ'ଣ ଯିବ ଆମ ସାଙ୍ଗରେ? ପ୍ରଭୁଙ୍କର ଯୋଜନା। ଆପଣଙ୍କ ପ୍ରଭୁଙ୍କ ଯୋଜନା କ'ଣ? ସଂସାର ଛାଡ଼ି କେମିତି? ପ୍ରଭୁଙ୍କର ଯୋଜନା ତାହା। ପ୍ରଭୁ ଆମକୁ ଏ ସଂସାରରେ ପଠେଇଛନ୍ତି ତାଙ୍କର ମହିମା ପାଇଁ ଏବଂ ସଂସାର ଯେତେବେଳେ ଆମେ ଯିବା, ପ୍ରଭୁଙ୍କର ଯୋଜନା ଆମ ପାଇଁ ତାଙ୍କ ସହିତ ଅନନ୍ତ କାଳ ପ୍ରମିସ୍ ଲ୍ୟାଣ୍ଡରେ ରହି ତାଙ୍କର ମହିମା କରିବା। ତେଣୁ ଆମେ ଆସିଛୁ କ'ଣ? ପ୍ରଭୁଙ୍କ ଯୋଜନା ନେଇକି। ସେ ଯୋଜନା ରହିଲା ଆମ ସାଙ୍ଗରେ। ଯେତେବେଳେ ଆମେ ବଡ଼ ସେଟା ଜାଣୁଛୁ, ତା ଅନୁସାରେ ଆମେ ଚାଲୁ, ସେ ଜୀବନଟା କାଟୁ, ଆମେ ସକ୍ସେସଫୁଲ୍ ହଉ। ତାପରେ ଯେତେବେଳେ ଆମେ ସଂସାର ଛାଡ଼ୁ, ଆମେ ସେଇ ଯୋଜନାକୁ ନେଇକି ଯିବା। ତ ଆମେ କ'ଣ ହରଉଛୁ? ଘର ଦ୍ୱାର, ଟଙ୍କା ପଇସା କିମ୍ବା ଯେଉଁ ଲୋକମାନଙ୍କୁ ଆମେ ହରେଇ ଦେଉଛୁ। ଆମେ ହରଉଛୁ କ'ଣ? ଆମେ କିଛି ହରଉନୁ। ଏଇସବୁ ଏଇଠି ରହିବ। ମୋ ବାପା ମାଆକୁ ମୁଁ କହୁଛି ମୁଁ ହରେଇ ଦେଉଛି କି ଭାଇ ଭଉଣୀ କି ପରିଚିତ କାହାକୁ ମୁଁ ହରେଇ ଦେଲି। ହରେଇଲି କେଉଁଠୁ? ତାଙ୍କ ଆତ୍ମା ସୁରକ୍ଷିତ। ପ୍ରକୃତରେ ଆମେ କିଏ? ଆତ୍ମାରେ ଯିଏ ଆମେ, ସିଏ ଆମେ। ଆମ ଆତ୍ମା ସୁରକ୍ଷିତ ପ୍ରଭୁଙ୍କ ସହିତ ଅନନ୍ତ କାଳ। ସେମାନେ ବି ସେ ଯୋଜନା ନେଇକି ରହିଛନ୍ତି। ସେଇ ଯୋଜନାରେ ସେମାନେ ଯିବେ। ତେଣୁ ପ୍ରଭୁଙ୍କର ସାଙ୍ଗରେ ଅନନ୍ତ କାଳ ସେମାନେ ବାସ କରୁଛନ୍ତି। ଏଠି ତ ଶରୀର ତ ଆମର ନାହିଁ। ଶରୀର ଆମର ନିଜର ନୁହେଁ, ଏ ରହିଲା ଏଠି। ଆମେ ହେଉଛୁ ଆତ୍ମା, ଯାହା ଶରୀର ଭିତରେ ଅଛି। ଏ ବିଷୟକୁ ବୁଝୁ। ତେଣୁ ଆମେ ଯେଉଁ ଯୋଜନା ନେଇକି ଆସିଛୁ, ଏବେ ଯେଉଁ ଯୋଜନା ନେଇକି ଆସିଛୁ, ଆମେ ପ୍ରଭୁଙ୍କର ଯୋଜନା ନେଇକି ମୁଁ ଆସିଲି, ଏ ଯୋଜନା ରହିଲା, ପୁଣି ପ୍ରଭୁଙ୍କ ଯୋଜନାରେ ମୁଁ ଗଲି। ତ ମୋର ଯାହା କିଛି ସଂସାର ଉଥଲ ପୁଥଲ ହେଇଯାଉ, ପ୍ରଭୁଙ୍କ ଯୋଜନା ଅସଫଳ ହେଇନାହିଁ। ପ୍ରଭୁଙ୍କ ଯୋଜନାକୁ ସେ ମାରିପାରୁନାହିଁ। ଶୈତାନ ବହୁତ କିଛି ଉଥଲ ପୁଥଲ କରିଦେଲା ଆୟୁବ ଜୀବନରେ, କିନ୍ତୁ ପ୍ରଭୁଙ୍କ ଯୋଜନାକୁ ସେ ମାରିପାରୁନାହିଁ। ଯୋଜନା ସ୍ଥିର ରହିଲା। କାରଣ କ'ଣ ପାଇଁ ସ୍ଥିର ହେଲା? ସିଏ ସେଇ କଷ୍ଟ ସମୟରେ ବି ପ୍ରଭୁଙ୍କ ଠାରେ ସମର୍ପିତ ହେଲେ। ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ସମର୍ପଣଟା କ'ଣ ହୁଏ? ଏଇ କଷ୍ଟ ସମୟରେ, ଦୁଃଖ ସମୟରେ ସମର୍ପଣଟା ଆମର ଭାଙ୍ଗିଯାଏ, ଆଉ ରୁହେନି ପ୍ରଭୁଙ୍କ ପ୍ରତି ସମର୍ପଣ। ବହୁତ ଜଣ ଉତ୍ସାହ ସହିତ ସବୁ ଠିକ୍ ଥିଲାବେଳେ ପ୍ରଭୁଙ୍କ ପାଇଁ ବ୍ୟବହାର ହେଉଥାନ୍ତି, ପ୍ରଭୁଙ୍କ ପାଇଁ କାମ କରିଥାନ୍ତି, କିନ୍ତୁ ଯେତେବେଳେ ଏପରି ଦୁର୍ଘଟଣା ସବୁ ଘଟେ, ହୁଏତ ଆମେ ଆମ ମିନିଷ୍ଟ୍ରି ବନ୍ଦ କରିଦେଉ, ହୁଏତ ପ୍ରଭୁଙ୍କ ରାସ୍ତାରେ ଚାଲିବା ବନ୍ଦ କରିଦେଉ, ହୁଏତ ପ୍ରାର୍ଥନା ବନ୍ଦ କରିଦେଉ, ହୁଏତ ଆମେ ପ୍ରଭୁଙ୍କୁ ଅଭିଶାପ ଦେବା ଆରମ୍ଭ କରୁ କିମ୍ବା ଅଭିମାନ କରୁ ପ୍ରଭୁଙ୍କ ଠାରେ। କାହିଁ ମୁଁ ସେ ପ୍ରଭୁ ଏମିତି କଲେ, ଏ କଲେ, ମୁଁ ଆଉ ସମର୍ପଣ। ଯେତେବେଳେ ଆମେ ସମର୍ପଣଟାକୁ ଅଟକେଇ ଦେଉ, ଆମେ ପ୍ରଭୁଙ୍କ ଯୋଜନାକୁ ଛାଡ଼ିକି ଅଲଗା ହେଇଯାଉ। ଏଇଟା ହିଁ ଆମେ ହରଉ। ଏଇ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଇଏ ଚାକିରି କିମ୍ବା କାହାକୁ ଶରୀରରେ ହରେଇବା ନୁହେଁ, ପ୍ରିୟ ବନ୍ଧୁଗଣ। କିନ୍ତୁ ଯେତେବେଳେ ଆପଣ ପ୍ରଭୁଙ୍କ ଯୋଜନାକୁ ହରେଇବେ, ପ୍ରଭୁଙ୍କ ଠାରେ ସମର୍ପଣକୁ ଅଟକେଇ ଦେବେ, ଆପଣ ପ୍ରଭୁଙ୍କ ଯୋଜନାକୁ ହରେଇବେ, ସେତେବେଳେ ଆପଣ କିଛି ହରଉଛନ୍ତି। ଆଉ ସେଇଟା ଆମେ ନିଜେ ନ ଚାହିଁଲେ ଆମଠୁ କେହି ବି ଛଡ଼େଇ ପାରିବେ ନାହିଁ। କାହିଁକିନା ବାଇବେଲ ତା ରୋମିରେ କୁହେ, ପ୍ରଭୁଙ୍କ ଠାରେ ସେ ସମ୍ପର୍କ, ସେ ପ୍ରେମର ସମ୍ପର୍କକୁ କୌଣସି ଶକ୍ତି ଛଡ଼େଇ ପାରିବ ନାହିଁ, ମୁଁ ଯଦି ନିଜଠୁ ତାହା ଛାଡ଼ି ନ ଦେବି। ଆୟୁବ ଏ ବିଷୟକୁ ବୁଝିଥିଲେ, ପ୍ରିୟ ବନ୍ଧୁଗଣ। ସେଥିପାଇଁ ସେ ସେଇ ସମୟରେ ଉଣ୍ଡେଡ୍, ନିଜକୁ ଉଣ୍ଡେଡ୍ ବୋଲି ଦେଖୁନାହାନ୍ତି। ଆମେ ଉଣ୍ଡେଡ୍ ବୋଲି ଦେଖୁ ଆମ ପ୍ରେଜେଣ୍ଟକୁ, ସେଥିପାଇଁ ଆମର ସମର୍ପଣଟା ଭାଙ୍ଗିଯାଏ। ମୁଁ ପ୍ରଭୁଙ୍କ ଯୋଜନା ନେଇକି ଆସିଛି, ଆଉ କିଛି ନୁହେଁ। ଏ ଯୋଜନା ମୋ ଜୀବନରେ ସ୍ଥିର ଅଟେ ଆଉ ଏଇ ଯୋଜନାରେ ମୁଁ ଯିବି। ତ ମୋତେ ଆଜି ଯିଏ ଛାଡ଼ିକି ଗଲା, ସେ କୋଉଠି ଗଲା? ପ୍ରଭୁଙ୍କ ଯୋଜନାରେ ଯାଇଛି, ପ୍ରଭୁଙ୍କ ଯୋଜନା ଯାଇଛି। ମୁଁ ବି ଯଦି ପ୍ରଭୁଙ୍କ ଠାରେ ଏହି ସମୟରେ ସ୍ଥିର ରହିବି, ମୁଁ ବି ଯେତେବେଳେ ସଂସାର ଛାଡ଼ିବି, ପ୍ରଭୁଙ୍କ ଯୋଜନାରେ ଯିବି। ଆଉ ପ୍ରଭୁଙ୍କ ଯୋଜନା ଆମ ସମସ୍ତଙ୍କ ପାଇଁ ଗୋଟିଏ। ତେଣୁ ଆମେ ସମସ୍ତେ ମିଶିବା, ଆମେ ଅଲଗା ହେଇନାହୁଁ। ତ ମୁଁ ହରେଇଲି କୋଉଠୁ କାହାକୁ? କିନ୍ତୁ ମୁଁ ଯଦି ସଂସାରରେ ରହିକି ଯେତେବେଳେ ଏଇସବୁ ଜିନିଷ ମୁଁ ଦେଖୁଛି, ମୋତେ ଲାଗୁଛି କି ଏଇସବୁ ମୋଠୁ ଛଡ଼େଇ ନିଆହେଉଛି ଆଉ ମୁଁ ସମର୍ପଣ ହେବାଟା, ପ୍ରଭୁଙ୍କ ଠାରେ ସମର୍ପଣ ହେବାଟା ବନ୍ଦ କରିଦେଉଛି, ପ୍ରଭୁଙ୍କ ଠାରେ ବ୍ୟବହାର ହେବାଟା ବନ୍ଦ କରିଦେଉଛି। ପ୍ରଭୁଙ୍କୁ ଯେଉଁ ଯୋଜନାରେ ମୋତେ ଆଣିଥିଲେ, ଯେଉଁ କଲିଂ ମୋ ପାଇଁ ଥିଲା, ସେ କଲିଂରେ ମୁଁ ଚାଲୁଛି, କିନ୍ତୁ ଏଇସବୁ ଦେଖିକି ମୁଁ ବନ୍ଦ କରିଦେଇଛି, ମୁଁ ପ୍ରଭୁଙ୍କ ଯୋଜନାଠୁ ବାହାରି ଯାଉଛି। ତ ମୋର ଜୀବନରେ ଆଉ ସେ ଯୋଜନା ସଫଳ ହେବ ନାହିଁ। ଯୋଜନା ସଫଳ ଯେତେବେଳେ ହେବ ନାହିଁ, ମୁଁ ପ୍ରକୃତରେ ଯେଉଁମାନେ ଯାଇଛନ୍ତି ମୋ ନିଜର, ତାଙ୍କୁ ମୁଁ ସେତେବେଳେ ହରଉଛି। କିନ୍ତୁ ମୁଁ ଯଦି ପ୍ରଭୁଙ୍କ ଯୋଜନାରେ ଅଛି, ମୁଁ ତାଙ୍କୁ ହରଉନି, ପ୍ରିୟ ବନ୍ଧୁଗଣ। ଆଜି ନାହିଁ, କାଲି ମିଶିବି। ଆପଣ କହିବେ, "ହେ, ସେ ମୋତେ ଛାଡ଼ିକି ଚାଲିଗଲା, ତା ପାଇଁ ସେ ଏବେ ମୋତେ କିଏ ଦେଖିବ?" ମୁଁ ଆପଣଙ୍କୁ ଆରମ୍ଭରେ କହିଲି, ବାପା ମା ଆପଣଙ୍କୁ ନେଇକି ଆସୁନାହାନ୍ତି। It is not because of your parents, it is not because of your will that you have come to this earth. You have come to this earth because of the will of God. ଆଜି ଆପଣ ବଡ଼ ହେଇଛନ୍ତି, ସ୍କୁଲ ଯାଇଛନ୍ତି, କଲେଜ ଯାଇଛନ୍ତି, ଆପଣ ଆଗକୁ ବଢ଼ିଛନ୍ତି। ହଠାତ୍ ଆପଣଙ୍କର କି ଯଦି କରୋନାରେ ଡେଥ୍ ହେଇଯାଇଛି, ହଠାତ୍ ଆପଣଙ୍କର ଟଙ୍କା ପଇସା ଚାଲିଯାଇଛି, ହଠାତ୍ ଆପଣଙ୍କର ଘର ଚାଲିଯାଇଛି, ହଠାତ୍ ଆପଣଙ୍କର କିଛି ଲୁଜ୍ ହେଇଯାଇଛି, ଏଇସବୁ ଅସ୍ଥିର। ଆପଣ ଏତେ ଦୂର କ'ଣ ପାଇଁ ଆସିଛନ୍ତି? ଆମେ ବହୁତ ସମୟରେ କହୁ, ମୋର ତାକୁ ନେଇଗଲେ, ମୋର ତାକୁ ନେଇଗଲେ, ସିଏ ଥିଲେ ଦେଖିଥାନ୍ତା ମୋତେ, ମୁଁ ଏବେ କେମିତି କରିବି, ତା ବିନା ମୁଁ କେମିତି ଆଗକୁ ବଢ଼ିବି? ତା ପାଇଁ ଆପଣ ଏତିକି ବାଟ ଆସିନାହାନ୍ତି। ପ୍ରଭୁଙ୍କର ଯୋଜନାରେ ଆପଣ ଅଛନ୍ତି ବୋଲି ପ୍ରଭୁଙ୍କ ଯୋଜନା ଆପଣଙ୍କୁ ଏତେ ବାଟ ଆଣିଛି। ହଁ, ମଣିଷ ଦ୍ୱାରା ପ୍ରଭୁ ସାହାଯ୍ୟ କରନ୍ତି ନିଶ୍ଚିତ। ଆପଣଙ୍କର ବାପା ମା, ଭାଇ ଭଉଣୀ, ଆପଣଙ୍କର ସାଙ୍ଗ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଦ୍ୱାରା ପ୍ରଭୁ, ମଣିଷ ଦ୍ୱାରା ହିଁ ପ୍ରଭୁ ସାହାଯ୍ୟ କରିବେ। କିନ୍ତୁ ମଣିଷ ଆପଣଙ୍କୁ ସାହାଯ୍ୟ କରୁନି। ମଣିଷ ଦ୍ୱାରା ପରମେଶ୍ୱରଙ୍କର ଯୋଜନା ଆପଣଙ୍କୁ ଏତିକି ବାଟ ଆଣିଛି। ତ ପ୍ରଭୁଙ୍କ ଯୋଜନା ତ ଅସ୍ଥିର ହେଇନାହିଁ। ଇଏ ମଣିଷ ସବୁ ଡିଷ୍ଟର୍ବ ହେଉଛନ୍ତି, ଇଏ ଜିନିଷ ସବୁ ଡିଷ୍ଟର୍ବ ହେଉଛି। ପ୍ରଭୁଙ୍କ ଯୋଜନା ସେମିତି ଅଛି। ଏ ଯୋଜନା ଆପଣଙ୍କୁ ଏତେ ଦିନ ଏବେ ଯାଏ ଆଣିଛି, ଆଗକୁ ବି ନେଇକି ଯିବ। ଆୟୁବକୁ ଏଇ ଯୋଜନା ଆଗକୁ ନେଇକି ଗଲା ଆଉ ତାପରେ ସେ ପୁନର୍ବାର ସବୁ ବିଷୟ ପ୍ରଭୁ ରେଷ୍ଟୋର କଲେ। Life is like that. ମଣିଷ ସକ୍ଡ ହୁଏ, ରିଆକ୍ଟ କରେ, କିଛି ଦିନ ପରେ ପୁଣି ଷ୍ଟେବଲ ହେଇକି ପୁଣି ଆଗକୁ ଦେଖେ। This is it. ଏଇ ହେଉଛି ସଂସାର। ଆଜି କାନ୍ଦେ, କାଲି ପୁଣି ନିଜ ଲାଇଫକୁ ନିଜେ ସେଟ୍ କରିବ। ଆପଣଙ୍କ ମୋତେ ଆଜି ଯାଏଁ ଯଦି କିଏ ଆଣିଛନ୍ତି, ମୋ ବାପା ମା ନୁହେଁ। ହଁ, ନିଶ୍ଚିତ ବାପାର ପ୍ରାର୍ଥନା, ମୋ ବାପା ମା ମୋତେ ବଡ଼ କରିଛନ୍ତି, ଆମେ ତାହା ଭୁଲିବାନି ତାଙ୍କ କଣ୍ଟ୍ରିବ୍ୟୁସନ୍। କିନ୍ତୁ ଏ ସବୁର ବ୍ୟାକ୍ ସାଇଡ଼୍ରେ କ'ଣ କିଏ ଅଛି? ପ୍ରଭୁଙ୍କର ଯୋଜନା। ଶରୀରରେ ଆପଣଙ୍କର ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ କେହି ସବୁଦିନ ପାଇଁ ରହିବେନି। ଏ ଶରୀର ଅସ୍ଥିର, ଏ ସଂସାରର ଇଏ ରହିବ, ଗୋଟେ ଦିନ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ସେମାନେ ବି ସେ ଯୋଜନାରେ ଅଛନ୍ତି। ତେଣୁ ସେ ଯୋଜନା ଆମକୁ ଜଣ ଜଣଙ୍କ ସାଙ୍ଗରେ ଯୋଡ଼େ। ପ୍ରଭୁଙ୍କର ଯୋଜନା ଆମକୁ ଯୋଡ଼ିଛି। ହୁଏତ ବହୁତ ଏମିତି ବିଶ୍ୱାସୀ ଅଛନ୍ତି, ଯେଉଁଙ୍କର ପ୍ରକୃତରେ ବାପା ମା ସେମାନେ ନାହାନ୍ତି। ହଁ, ଆଜି ଛୋଟବେଳୁ ଦେଖୁଛନ୍ତି, ସେମାନେ କହୁଛନ୍ତି, ତେଣୁ ସେମାନେ ଜାଣିଛନ୍ତି ବାପା ମା। ଡିଏନ୍ଏ ଟେଷ୍ଟ କରିଲେ ହୁଏତ ଆଉ କିଛି ଭିନ୍ନ ବାହାରେ। କିନ୍ତୁ ଆମକୁ ସବୁ ଯୋଡ଼ିଛନ୍ତି କି? ପରମେଶ୍ୱର। ପ୍ରଭୁଙ୍କର ଯୋଜନା ସ୍ଥିର ଅଛି। ତେଣୁ ମୋ ଶେଷ ଯାଏ, ମୋ ଶେଷ ନିଶ୍ୱାସ ଯାଏ ଦିନ ପ୍ରଭୁଙ୍କ ଯୋଜନା ଅନୁସାରେ ମନୋନୀତ ହେଇସାରିଛି। ତେଣୁ ମୋ ଲାଇଫରେ କିଏ କେତେବେଳେ କେଉଁଠି ରହିବ, କାହା ଦ୍ୱାରା କ'ଣ ସାହାଯ୍ୟ ଆସିବ, କେଉଁ ଜିନିଷ ମୋ ପାଖରେ କେତେବେଳେ ରହିବ, କେତେବେଳେ ନାହିଁ, କେଉଁ ଜିନିଷ ବଢ଼ିବ, କେତେବେଳେ କମିବ, ସବୁ ଯୋଜନା ଅଛି, ସବୁ ହେଇଯାଇଛି। ତାପରେ ମୁଁ ଆସିଛି, ତାପରେ ମୁଁ ଆସିଛି। କମ୍ପାନୀ ଯେତେବେଳେ ଷ୍ଟାର୍ଟ ହୁଏ, ଗୋଟେ ପ୍ଲାଣ୍ଟ ଯେତେବେଳେ ଷ୍ଟାର୍ଟ ହୁଏ, ବହୁତ ସମୟରେ ଦେଖିବେ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଆଗ ଯେଉଁମାନଙ୍କୁ ସେମାନେ ଷ୍ଟାର୍ଟିଂରେ ଥିବେ, ଆଗ ଘର ଫର ସବୁ ରେଡ଼ି ହୁଏ। ପ୍ଲାଣ୍ଟ ଏପଟେ କମିଶନ ହେଲା ପରେ ଆଗ କ୍ୱାର୍ଟର ସବୁ ରେଡ଼ି ହୁଏ, ଗୋଟେ କଲୋନୀ, ଛୋଟ କଲୋନୀ ଷ୍ଟାର୍ଟ ହୁଏ, ତାପରେ ଏପଟେ କାମ ଆରମ୍ଭ ହୁଏ। ଆରେ, ଲୋକମାନଙ୍କ ରହିବା ଅବସ୍ଥା ନ କଲେ ସେମାନେ କାମ କେମିତି କରିବେ? ମଣିଷ ଯଦି ଚିନ୍ତା କରୁଛି, ତାହେଲେ ପରମେଶ୍ୱର କେତେ ଚିନ୍ତା କରୁଥିବେ? ଆପଣଙ୍କର ଆଗର ଜଣେ ଯଦି କିଛି ହରେଇଛନ୍ତି, ତା ପର ଜିନିଷ ଯଦି ପ୍ରଭୁ ଆପଣଙ୍କ ପାଇଁ ରଖିବେନି, ତ ଆପଣ ରହିବେ କେମିତି ଯୋଜନା ଭିତରେ? ପ୍ରଭୁଙ୍କ ଯୋଜନା ଆପଣଙ୍କର ଶେଷ ନିଶ୍ୱାସ ଯାଏ ଅଲରେଡି ରେଡି ଅଛି, ପ୍ରିୟ ବନ୍ଧୁଗଣ। ତେଣୁ ଆଜି କୌଣସି ବିଷୟ ଯଦି ଆମେ ହରେଇଛୁ, ଆମେ ଭୟ କରିବା ନାହିଁ କି ଦୁଃଖୀ ହେବାନି କି କାଲି ମୁଁ କେମିତି କରିବି, ଇଏ ତ ନାହିଁ ମୋ ଜୀବନରେ, ଏ ଜିନିଷ ତ ମୋ ଜୀବନରେ ନାହିଁ, ଇଏ ବ୍ୟକ୍ତି ତ ମୋ ଜୀବନରେ ନାହିଁ, ଇଏ ବିଷୟ ଯେଉଁଟାକୁ ନେଇକି ମୁଁ ଆଶା କରିଥିଲି କାଲି ଚାଲିବି, ଇଏ ମୋ ପାଖରେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଗୋଟେ ବିଷୟ ଅଛି, ଯେଉଁଟା କେହି ହରେଇ ପାରିବେନି, ପ୍ରଭୁଙ୍କର ଯୋଜନା। ଆପଣ ଯେଉଁ ଅବସ୍ଥାରେ ଏଇ ପୃଥିବୀକୁ ଆସିଥିଲେ, କିଛି ନଥିଲା ଆପଣଙ୍କ ପାଖରେ, ଆଜି ଯାଏ ଆସିଲା ତ ବ୍ୟକ୍ତି ପାଇଁ ନୁହେଁ, ଯୋଜନା ପାଇଁ ସେ ଜିନିଷ ସବୁ ଆପଣ ପାଇଛନ୍ତି। ତେଣୁ ଏଇ ଯୋଜନା ପ୍ରତି ସମର୍ପିତ ରୁହନ୍ତୁ। ୱାନ୍ସ ସେ ଯୋଜନାରୁ ଯଦି ବାହାରି ଗଲେ, ଅସୁବିଧା ହେବ କାଲି। ୱାନ୍ସ ସେ ଯୋଜନାରୁ ଯଦି ବାହାରି ଗଲେ, କାଲି ଆପଣଙ୍କର ନିଜର ଯିଏ ଆଜି ଆପଣଙ୍କୁ ଛାଡ଼ିକି ଯାଇଛି, ତା ସାଙ୍ଗେ ମିଶି ପାରିବେ ନାହିଁ। ଆପଣଙ୍କ ନିଜ ପାଇଁ ଅସୁବିଧା ହେବ। ପ୍ରଭୁଙ୍କ ଯୋଜନା ଆମକୁ ଆଗକୁ ନେଇଛି। ପ୍ରିୟ ବନ୍ଧୁଗଣ, ଏ ବିଷୟକୁ ଆମେ ବୁଝିବା। ଏସବୁ ଜିନିଷ ଅସ୍ଥିର ଥାଏ, ପ୍ରିୟ ବନ୍ଧୁଗଣ। ସେଥିପାଇଁ ସେଇଠି କହୁଛନ୍ତି, ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ। ଜିନିଷ ପ୍ରଭୁ ଦେଇଥିଲେ, ସୃଷ୍ଟି ପ୍ରଭୁ କରିଛନ୍ତି। ଏ ଜିନିଷ ସୃଷ୍ଟିର ପ୍ରଭୁ ଦେଉଛନ୍ତି। ଏଠୁ ଟିକେ ଟିକେ ନେ, କାଲି ସକାଳେ ପୁଣି ଦେବେ। ଆପଣ ବଞ୍ଚିବେ କେମିତି? ପ୍ରଭୁ ଆପଣଙ୍କୁ ଶେଷ ଯାଏଁ ଯଦି ରଖିଛନ୍ତି, ଯେତେ ଦିନ ଆପଣ ପାଇଁ ମନୋନୀତ କରିଛନ୍ତି, ଆପଣ ଖାଦ୍ୟ ପେୟ, ଆପଣଙ୍କର ପାଖରେ କେଉଁ ବ୍ୟକ୍ତି ଦରକାର, କିଏ ନାହିଁ, ସବୁ ପ୍ରଭୁ ଯୋଜନା କରିକି ରଖିଥିବେ। ତାହା ଯଦି ଦେବେ ନାହିଁ, ତାହେଲେ ଆପଣ ଆଗକୁ କେମିତି ବଢ଼ିବେ? ପ୍ରିୟ ବନ୍ଧୁଗଣ, ଆମେ ବହୁତ ସମୟରେ ସଂସାର ବିଷୟ ଉପରେ କେନ୍ଦ୍ରିତ ଥାଉ। ତେଣୁ ଆମର ଯେତେବେଳେ ଆମେ ସେ ଜିନିଷ ହଟିଯାଏ ଆମଠୁ, ଆମକୁ ଲାଗେ ସବୁ ଚାଲିଗଲା, ଆଗକୁ ମୁଁ କ'ଣ କରିବି? ଆମେ ଏ ବିଷୟ ଭୁଲି ଯାଇଥାଉ ଯେ ଆମେ ପ୍ରଭୁଙ୍କ ଯୋଜନା ନେଇକି ଆସିଛୁ, and Lord's plan is there always with us. If I don't exit myself, no one can pull me out of it. No circumstances can pull me out of it. I myself have to exit from that plan. ଏ ବିଷୟ ଆମକୁ ବୁଝିବା କଥା, ପ୍ରିୟ ବନ୍ଧୁ। ପ୍ରଥମ ତିମୋଥି ତାର 6ର 17 କୁହେ। ପ୍ରଥମ ତିମୋଥି ତାର 6ର 17, "Command those who are rich in this present world not to be arrogant, not to put their hope in wealth, which is so uncertain, but to put their hope in God, who richly provides us with everything for our enjoyment." This richness, ଏଇ ଧନ ଭି ପ୍ରଭୁଙ୍କ ଦ୍ୱାରା। ପ୍ରଭୁ ଦେଲେ ସେଟାକୁ ଏନ୍ଜୟ କରିପାରିବ। ଧନ ଥିବ, କିନ୍ତୁ ଯଦି ପ୍ରଭୁ ନଥିବେ, ସବୁ ଥିବ କିନ୍ତୁ ଆପଣ ତାକୁ ଏନ୍ଜୟ କରିପାରିବେ। ଆଜି ଆମେ ଏସବୁ କ'ଣ ପାଇଁ କରୁଛୁ? ହସି ଖୁସି ହେଇକି ରହିବା, ସିମ୍ପଲ ଜିନିଷ। ଆୟୁବର ସେଇ ସବୁ ସେପରି ଜୀବନ ଥିଲା ଆଉ ହଠାତ୍ କିନା ଏପରି ଗୋଟେ ଭାର ପଡ଼ିଲା। କିନ୍ତୁ ସେ ପ୍ରଭୁଙ୍କ ଯୋଜନାକୁ ପ୍ରତି ସମର୍ପିତ ଥିଲା, ପ୍ରିୟ ବନ୍ଧୁଗଣ, ଶେଷ ଯାଏଁ, ଶେଷ ଯାଏଁ। ପାଉଲ ବିଷୟକୁ ବୁଝିଥିଲେ। ପାଉଲ ବହୁତ ସମୟରେ, ଯଦି ଦ୍ୱିତୀୟ କରିନ୍ଥୀ 12 ତାର 7ରୁ 9 ଦେଖିବେ, ପାଉଲ ବହୁତ ସମୟରେ କହିଛନ୍ତି, "ପ୍ରଭୁ, ଏ କଣ୍ଟା ମୋଠୁ ନେଇଯାଅ।" କିନ୍ତୁ ପ୍ରଭୁ କହିଲେ, "ମୋ ଅନୁଗ୍ରହ ତମ ପାଇଁ ଯଥେଷ୍ଟ।" ପ୍ରଭୁଙ୍କର ଯୋଜନା ଏଇଟା। ପ୍ରଭୁଙ୍କର ଅନୁଗ୍ରହ ଯେ ଆମେ ପ୍ରଭୁଙ୍କ ଯୋଜନା ଭିତରେ ଅଛୁ। ପ୍ରଭୁଙ୍କ ଯୋଜନା ସମସ୍ତଙ୍କ ପାଇଁ, ପ୍ରିୟ ବନ୍ଧୁଗଣ। ଅନେକ ତାହା ବୁଝନ୍ତି ନାହିଁ। ଅନେକ ଭାବନ୍ତି, ମୁଁ କମେଇଛି, ମୁଁ ଏଟା କରିଛି, ମୁଁ ସେ ଘର କରିଛି, ମୁଁ ଏ ବିଲ୍ଡିଂ କରିଛି। କିଛି ଆପଣ କରିନାହାନ୍ତି। ପ୍ରଭୁ ଚାହିଁଲେ ଫୁସ୍। ପ୍ରଭୁ ଯଦି ଚାହିଁନଥାନ୍ତେ, ଆପଣ ବସିଥିବେ, ସେ ଛାତ ପଡ଼ିଯିବ। ପ୍ରଭୁ ଯଦି ଚାହିଁବେନି, ଆପଣ ପୁରା ବିଲ୍ଡିଂଟା ଥିବ, କିନ୍ତୁ ଆପଣ ବାହାରେ ବସିକି ଦେଖୁଥିବେ ନିଜ ଘର। ଏପରି ହୁଏ। ପୁରୁଣା ପୁରୁଣା ହିଷ୍ଟ୍ରିରେ ଦେଖିବେ, ରାଜାମାନେ ବନେଇଛନ୍ତି ବଢ଼ିଆ ବଢ଼ିଆ, ସୁନ୍ଦର ସୁନ୍ଦର ଜିନିଷ, କିନ୍ତୁ ସାମ୍ନାରୁ ବାହାରୁ ବସିକି ତାଙ୍କୁ ବନ୍ଦୀ କରାଯାଇଛି, ବାହାରୁ ଦେଖୁଛନ୍ତି ସେ ଜିନିଷ। ଏହିପରି ବିଷୟ। ଆପଣ ଘର ତିଆରି କରିବେ, କିନ୍ତୁ ଆପଣ ନଥିବେ ଘରେ, ଆପଣ ଫଟୋ ଦେଖୁଥିବେ, "ହଁ, ମୁଁ ତିଆରି କରିଥିଲି।" ପ୍ରଭୁ ଯଦି ଚାହିଁବେନି, ଏହା ହବ। କିନ୍ତୁ ସେ ଘର, ଆପଣ ଯଦି ପ୍ରଭୁଙ୍କ ଯୋଜନାରେ ଅଛନ୍ତି, ସବୁ ସେମିତି ପ୍ରଭୁ ରଖିବେ, ପ୍ରଭୁ ଦେବେ ଆପଣ। କାରଣ ଆମେ ବିଷୟକୁ ବୁଝିବା କଥା, ପ୍ରିୟ। କିନ୍ତୁ ଆମେ କ'ଣ କରୁନା, ଆମର କେତେ ଶକ୍ତି ଅଛି ଆମେ ତାହା ଦେଖୁ। ଆମେ ମେଜର କରୁ କି ଆମେ କମ୍ପେୟାର କରୁ ଆମ ଜୀବନକୁ କି ମୋ ପାଖେ କେତେ ଧନ ଅଛି, କେତେ ଟଙ୍କା ଅଛି, କେତେ କ'ଣ ଅଛି। କିନ୍ତୁ ଆୟୁବ ଏଠି କହୁଛନ୍ତି, ମୁଁ ନଗ୍ନ ଆସିଥିଲି, ସେପରି ଯିବି। ଅର୍ଥାତ୍ ମୁଁ କିଛି ନେଇକି ଆସିନି, କିଛି ନେଇକି ଯିବି ବି ନାହିଁ। ପ୍ରିୟ ବନ୍ଧୁଗଣ, ଆମକୁ ଦରକାର ଯେ ଆମେ ପ୍ରଭୁଙ୍କର ଯୋଜନାକୁ ବୁଝୁ ଯେ ଆମେ ପ୍ରଭୁଙ୍କ ଯୋଜନା ଭିତରେ ଅଛୁ। ଏଇପରି ବିଶ୍ୱାସ ଏଇ ପେନ୍ ଭିତରେ ଆମକୁ ଦରକାର, ପ୍ରିୟ ବନ୍ଧୁଗଣ, ଯେଉଁଟା ଆୟୁବ ସେଇ ସମୟରେ କରୁଥିଲେ। ଏଇଟା। ନୁହେଁ ଯେ ତାଙ୍କୁ ଦୁଃଖ ହେଇନାହିଁ, ତାଙ୍କୁ କଷ୍ଟ ହେଇନାହିଁ, କିନ୍ତୁ ଦୁଃଖ, କଷ୍ଟ, ପରୀକ୍ଷା ଆମକୁ ପ୍ରଭୁଙ୍କ ଠାରେ ନମ୍ର ହେଇକି ରହିବା ପାଇଁ, ପ୍ରଭୁଙ୍କ ଠାରେ ସମର୍ପିତ ହେଇକି ରହିବା ପାଇଁ ତା ବାଧା ଦେବା କଥା ନୁହେଁ, ତା ବାଧା ଦେବା କଥା ନୁହେଁ। ଏଇ ସମୟରେ ବି ସେ ପ୍ରଭୁଙ୍କ ଆରାଧନା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଏ ବିଷୟ ଆମେ ଶିଖିବା, ପ୍ରିୟ ବନ୍ଧୁଗଣ। ବହୁତ ସମୟରେ ଯଦି ଆମେ ପ୍ରଭୁଙ୍କଠାରେ ସ୍ଥିର ରହିବା, ଯେଉଁଟା ଯାଇଛି ତାଠୁ ଆମ ଜୀବନକୁ ଆହୁରି ସୁନ୍ଦର ପ୍ରଭୁ ତିଆରି କରିପାରନ୍ତି। ଗୋଟିଏ ପୁଅ ଥିଲେ, ସାନ ପିଲା, ଆଉ ତା ବାପାକୁ ସିଏ ଗୋଟେ ସୁନ୍ଦର ଜିନିଷ ବନେଇକି ଦେବା ପାଇଁ ତାର ବହୁତ ଇଚ୍ଛା ଥିଲା ବଡ଼ଦିନ ସମୟରେ। ଆଉ ସ୍କୁଲରେ ସେ ଯାଉଛି, ପ୍ରୋଜେକ୍ଟ ସବୁ ତିଆରି ହେଲା, ସିଏ ବି କିଛି ପ୍ରୋଜେକ୍ଟ ତିଆରି କଲା। ଆଉ ରଙ୍ଗ ଫଙ୍ଗ ଦେଇକି ଏତେ ଜଣା ପଡ଼ୁନଥିଲା, ଗୋଟେ ପ୍ରଜାପତି ଟାଇପ୍ର କିଛି ଗୋଟେ ଥିଲା, କିଛି ଏତେ ଭଲ ଦେଖାଯାଉନଥିଲା, କିନ୍ତୁ ସେଟା କରିଛି। ତ ଶେଷ ଦିନ ଯେତେବେଳେ ଆସିଲା ଆଉ ପ୍ରୋଜେକ୍ଟ ସବୁ ଦେଲେ, ସବମିଟ୍ କଲେ, ସବୁ ପ୍ରୋଜେକ୍ଟ ସରିଲା। ତାପରେ ସେତେବେଳେ ପ୍ୟାରେଣ୍ଟସ୍ ମାନଙ୍କୁ ଡକା ହେଇଥିଲା ଆଉ ଏକ୍ଜିବିସନ୍ ସରିଲା। ତାପରେ ପ୍ୟାରେଣ୍ଟସ୍ ମାନେ ଯଦି ଯିବାକୁ ହେଲା, ଛୁଆମାନଙ୍କୁ କୁହାଗଲା, ତମେ ତମ ନିଜ ପ୍ରୋଜେକ୍ଟ ନେଇକି ଯାଅ, ଘରକୁ ଯାଇପାରିବ। ତେଣୁ ଇଏ ବହୁତ ଖୁସି ହେଲା ଯେ ମୁଁ ଏଇଟା ନେଇକି ବାପାଙ୍କୁ ଦେବି। ଆଉ ସେ ନେଇକି ଯେତେବେଳେ ବାପା ମା ଠିଆ ହେଇଛନ୍ତି ଟିକେ ଦୂରରେ, ସେ ତା ଧରିକି ଦୌଡ଼ି ଦୌଡ଼ି ଯାଉଛି, ହଠାତ୍ ଝୁଣ୍ଟି ପଡ଼ୁଛି ଆଉ ପଡ଼ିଯାଉଛି। ଯାହାଫଳରେ ସେ ତା ପ୍ରୋଜେକ୍ଟଟା, ସେ ଜିନିଷଟା ଯେଉଁ ବନେଇଥିଲା, ପଡ଼ିଗଲା ଆଉ ଭାଙ୍ଗିଗଲା। ସେ କାନ୍ଦିବାକୁ ଆରମ୍ଭ କଲା। ବାପା କହିଲା, ଛାଡ଼, କ'ଣ ପାଇଁ ସବୁ କାନ୍ଦୁଛୁ? ପଡ଼ିଗଲା, ପଡ଼ିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ସେ ତେବେ ବି କାନ୍ଦୁଛି, କାହିଁକିନା ସିଏ ବୁଝୁଛି ସେ କେତେ ଇଚ୍ଛାରେ ସେଇଟା ଗୋଟେ କରିଥିଲା। ଆଉ ସେଇ ସମୟରେ ମା ସେ କଥାକୁ ବୁଝିପାରୁଛି ଆଉ ମା ତା ପାଖକୁ ଆସିକି, ମା ତାକୁ ବି ତା ସାଙ୍ଗରେ ମିଛରେ ଟିକେ ଲୁହ ଗଡ଼ଉଛି ଆଉ କହୁଛି, ହଉ, ଭାଙ୍ଗିଗଲା, କାହିଁକି ସେଟାକୁ ଭାଙ୍ଗିବ କାହିଁକି? ଆମେ ତାକୁ ଠିକ୍ କରିବା, ଚାଲ। ତାକୁ ସବୁ ନେଇକି ଗୋଟେଇକି ଘରକୁ ସେଠୁ ଯାଉଛି। ତା ପୁଅ କହୁଛି, ଚାଲ ଘରକୁ, ଆମେ ଦେଖିବା କ'ଣ ଆମେ ତିଆରି କରିବା। ପୁଅ ସେଠୁ ଶାନ୍ତ ହେଉଛି, ଘରକୁ ଯାଉଛି। ଘରକୁ ଯାଇକି ସେ ସବୁ ଭଙ୍ଗା ପିସ୍ ସବୁକୁ ସେ ଆଣିକି, ଗ୍ଲୁ ଅଠା ଫଟା ଆଣିକି ସେ ଯୋଡ଼ିବା ଆରମ୍ଭ କରୁଛି। ଆଉ ସେତେବେଳେ ତା ମା ସବୁ ଯୋଡ଼ୁଛି, ଯୋଡ଼ିକି ଯେତେବେଳେ ସେଟା ତିଆରି ହେଉଛି, ସେଟା ଗୋଟେ ସୁନ୍ଦର ପ୍ରଜାପତି ପରି ହେଲା, ଯେଉଁଟା ସିଏ କଲା ବେଳକୁ ଏତେ ସୁନ୍ଦର ଲାଗୁନଥିଲା, କିନ୍ତୁ ବର୍ତ୍ତମାନ ଆହୁରି ସୁନ୍ଦର ଦେଖାଗଲା। ପ୍ରିୟ ବନ୍ଧୁଗଣ, ବହୁତ ଜିନିଷ ଆମ ଜୀବନରେ ଭାଙ୍ଗିଗଲେ ମଧ୍ୟ ପ୍ରଭୁଙ୍କ ସ୍ପର୍ଶ ଯଦି ପଡ଼େ, ସେଟା ଆହୁରି ସୁନ୍ଦର ଆଗକୁ ହେଇ ପ୍ରକାଶ ହୁଏ। ତେଣୁ ପ୍ରଭୁଙ୍କ ଠାରେ ସେଥିପାଇଁ, ପ୍ରିୟ ବନ୍ଧୁଗଣ, ସମର୍ପିତ ରୁହନ୍ତୁ। ହଁ, ନିଶ୍ଚିତ ଏଇ ସମୟରେ, କଷ୍ଟ ସମୟରେ ଆମେ ଯଦି ବିଶ୍ୱାସକୁ ବାଛିବା, ସେଟା ହୁଏତ ଆପଣଙ୍କୁ ଲଜିକାଲ ଲାଗିବ ନାହିଁ ବହୁତ ସମୟରେ, କାହିଁକିନା ବହୁତ ସମୟରେ ବହୁତ ଜିନିଷର ଲଜିକ୍ ଖୋଜୁ। ଲଜିକାଲ ଲାଗିବ ନାହିଁ କି କାହିଁକି ଏଇସବୁ, ଏହିପରି ପୀଡ଼ା କାହିଁକି ମୋ ଜୀବନରେ ହେବ? ମୁଁ ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସବୁ କରୁଛି, କିନ୍ତୁ କାହିଁକି ଏହିପରି ପୀଡ଼ା ହେବ? କିନ୍ତୁ ଆମେ ଏଠି ଦେଖୁଛୁ, ଆୟୁବଙ୍କ ସମୟରେ ସେ ଗୋଟେ ପ୍ରଭୁ ଭୟାଳୁ ଲୋକ ଥିଲେ ଆଉ କିଛି ତାଙ୍କ ସଫରିଂ ନଥିଲା, କିନ୍ତୁ ସଡନଲି ସବୁ ବିଷୟ ଓଲଟ ପାଲଟ ହେଇଯାଉଛି। କିନ୍ତୁ ଆୟୁବ ଏ ସମୟରେ ବିଶ୍ୱାସକୁ ବାଛୁଛନ୍ତି। ଗୋଟେ ହେଉଛି ବିଶ୍ୱାସ, ଗୋଟେ ହେଉଛି ପ୍ରଭୁଙ୍କ ଉପରେ ଅଭିମାନ, ରାଗ, କମ୍ପ୍ଲେନ୍, କର୍ସ। କିନ୍ତୁ ସେ ବିଶ୍ୱାସକୁ ବାଛୁଛନ୍ତି। ଆଉ ସେ ବିଶ୍ୱାସ ସମୟରେ ବହୁତ ଜିନିଷ ଲାଗିବନି ଲଜିକାଲ। ପ୍ରଥମ କରିନ୍ଥୀ 1:18ରେ ତାହା କୁହାଯାଇଛି, "But to us who are being saved, the power of God. For others, the message of cross is a foolishness." ଲୋକ ହୁଏତ ଆପଣଙ୍କ ଉପରେ ହସି ପାରନ୍ତି, କିନ୍ତୁ ଏହି ସମୟରେ ଦରକାର ବିଶ୍ୱାସ, କାରଣ ପ୍ରଭୁଙ୍କର ଅନ୍ତିମ ଜଜମେଣ୍ଟ, ଅନ୍ତିମ word will always be glorious. ଯଦି ଆଜି ଆମେ ବିଶ୍ୱାସକୁ ବାଛିଛୁ, ଆମର କାଲି ପ୍ରଭୁଙ୍କର ମହିମାକୁ ନିଶ୍ଚିତ ପ୍ରକାଶ କରିବ। ଆମେ ଯେତେବେଳେ ବିଶ୍ୱାସକୁ ଏଇ କଷ୍ଟ ସମୟରେ ଗ୍ରହଣ କରିଥାଉ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଥାଉ, ତା ଆମକୁ ଏହା ଦେଖାଏ ଯେ God is in control. ପ୍ରଭୁ ଯଦି କଣ୍ଟ୍ରୋଲରେ ଅଛନ୍ତି, ଆଉ କ'ଣ ଦରକାର? ଆଜି ମହାମାରୀ ହେଉଛି, ସବୁ ହେଉଛି, କିନ୍ତୁ ୟା ଉପରେ ଗୋଟେ ବିଷୟ ଜାଣିଥାନ୍ତୁ, God is in control. God is in control. ହଁ, ସେଇ ସମୟରେ ଯଦି। ଆୟୁବକୁ ଠିଆ କରିଥାନ୍ତେ, ଦୁଇ ଜଣଙ୍କ କଥା ଯେତେବେଳେ ହେଉଛି ପ୍ରଭୁଙ୍କର ଶୈତାନ, ଆୟୁବ ହୁଏତ ଲାଇକ୍ କରିନଥିବେ, ଲାଇକ୍ କରିନଥାନ୍ତେ। ହଁ, କ'ଣ ମୋତେ କାହିଁ ତୁମେ बलि का बकरा ବନଉଛ? ହେଇପାରେ ନାଇଁ? ବହୁତ ସମୟରେ ଏ ବିଷୟ ହୁଏ। ଆମେ ବହୁତ ସମୟରେ, ଏ ୟାର, ତୁ ତମ ଭିତରେ ଝଗଡ଼ା, ମୋତେ କାହିଁ ମଝିରେ ଟାଣୁଛ? ସେଇ ପ୍ରକାର ଜିନିଷ। କିନ୍ତୁ ଆମେ ଏଠି ଦେଖୁଛୁ ଯେ କେତେ ବଡ଼ ଜିନିଷ ପ୍ରଭୁ କହୁଛନ୍ତି, ହଁ, you go ahead with it. ପ୍ରଭୁ ଯେତେବେଳେ ଗୋ ହେଡ୍ ଦେଉଛନ୍ତି, ତା ଅର୍ଥ ହେଉଛି କେତେ କନଫିଡେନ୍ସ ପ୍ରଭୁଙ୍କର ଆୟୁବ ଉପରେ ଥିବ। This is a blessing. This is the biggest treasure. ଆପଣଙ୍କୁ ପ୍ରଭୁ ଯଦି କଷ୍ଟ ଦ୍ୱାରା ହଁ କହିଛନ୍ତି, ଜୀବନରେ ଆପଣଙ୍କର ଏଇ କଷ୍ଟ ଦ୍ୱାରା ଆପଣ ଯିବେ, ଅର୍ଥାତ୍ ପ୍ରଭୁଙ୍କର କେତେ ବିଶ୍ୱାସ ଅଛି ଆପଣଙ୍କ ଉପରେ, ଆପଣ କେତେ ପ୍ରଭୁଙ୍କର ସମ୍ମୁଖରେ ଅଛନ୍ତି, ଭାବନ୍ତୁ ଟିକେ। ଆମେ ବହୁତ ସମୟରେ କହୁ, ହଁ, ତାକୁ ଦିଅ, ସିଏ କରିନେବ। ପ୍ରୋବ୍ଲେମ୍ ଅଛି କିନ୍ତୁ ସେ ଠିଆ ହେଇଯିବ, ସେ କରିନେବ। କେତେ ଭରସା ଆପଣଙ୍କର ଅଛି, କେତେ କ୍ଲୋଜ୍ ଆପଣ ପ୍ରଭୁଙ୍କର। That is itself a blessing. Being close to God is the biggest blessing in your life. It is not healing. ନାମନଙ୍କ ସମୟରେ କହିଛି, ନାମନର ଯଦି ଆପଣ ଭିଡ଼ିଓ ଦେଖୁଥିବେ, it is not the healing which was the miracle. Healing, ଯେଉଁ ସୁସ୍ଥତାଟା ଆଶ୍ଚର୍ଯ୍ୟ କର୍ମ ନଥିଲା। ଆଶ୍ଚର୍ଯ୍ୟ କର୍ମ ହେଲା ନାମାନ ପରିବର୍ତ୍ତନ ହେଲେ। ପ୍ରଭୁ ଆପଣଙ୍କ ଉପରେ କନଫିଡେନ୍ସ ରଖିଛନ୍ତି। That's the biggest blessing you have. ତାଠୁ ବଡ଼ କିଛି ମୂଲ୍ୟବାନ ବିଷୟ ନାହିଁ। ତାର ଲଜିକ୍ ହୁଏତ ନଥାଇପାରେ, କିନ୍ତୁ that terms is the God is in control. ଆୟୁବର ଏସବୁ ହଉଥିଲା, କିନ୍ତୁ କୌଣସି ମୁହୂର୍ତ୍ତରେ ବି ଏଟା ନଥିଲା କି ପ୍ରଭୁ କଣ୍ଟ୍ରୋଲରେ ନାହାନ୍ତି। ନହେଲେ ତା ଆତ୍ମାକୁ ବି ଶୈତାନ ନଷ୍ଟ କରିଦେଇଥାନ୍ତା। That means God is in control. Today ଆପଣ ସାଂସାରିକ ଭାବରେ ବହୁତ କିଛି ହରଉଛନ୍ତି ଯଦି, ବହୁତ କିଛି ଦୁଃଖ ଦ୍ୱାରା ଯାଉଛନ୍ତି, but remember, God is in control. ଆଉ ପ୍ରଭୁ ଯଦି କଣ୍ଟ୍ରୋଲରେ ଅଛନ୍ତି, ପ୍ରଭୁ ସମ୍ଭାଳିବେ। ପ୍ରଭୁ ଯଦି କଣ୍ଟ୍ରୋଲରେ ଅଛନ୍ତି, ଆପଣଙ୍କର କାଲି ପୁନର୍ବାର ଆଜିଠୁ ଆହୁରି ଉତ୍ତମ ହେବ, ଆହୁରି ସୁନ୍ଦର ହେବ, ପ୍ରିୟ ବନ୍ଧୁଗଣ। କାରଣ ଆମେ ଯେତେବେଳେ ବିଶ୍ୱାସକୁ ଏହି ସମୟରେ ଗ୍ରହଣ କରୁ, ସେଇଟା ହେଉଛି ପ୍ରଭୁଙ୍କ ପାଇଁ ଗୋଟେ ଗିଫ୍ଟ ରୂପରେ। ପ୍ରିୟ ବନ୍ଧୁଗଣ, ଆୟୁବ ଏହି ସମୟରେ ବିଶ୍ୱାସକୁ ଗ୍ରହଣ କଲେ। ଆମେ ଆଉ ପ୍ରଭୁଙ୍କୁ କ'ଣ ଦେଇପାରିବା? ଆମେ ପ୍ରଭୁଙ୍କୁ କ'ଣ ଦେଇପାରିବା? ଟଙ୍କା ପଇସା, ଦାନ, ଆମେ ଭାବୁ ଏଇସବୁ ଦେଇ, ଆରେ କେତେ ଆମେ ଦାନ ଦେଉଛୁ? ମୋ ପାଖେ ଆସୁଛି ଏତିକି, ମୁଁ ତାଠୁ ଟିକେ ବାହାର କରି ଦେଇ ଦେଉଛି। ଆଉ କହୁଛି, ହଁ, ମୁଁ ତ ଏତେ ଦାନ ଦେଉଛି, ମୁଁ ତ ମୋ ଘର ଛାଡ଼ିଦେଲି, ମୁଁ ତ ମୋ ଜମି ଛାଡ଼ିଦେଲି। ଆରେ ଭାଇ, ତମକୁ ଏତେ ଜମି ଥିଲା, ତମେ ତାଠୁ ଗୋଟେ ଭାଗ ଦେଇଦେଲ ଚର୍ଚ୍ଚ ପାଇଁ, ବାସ୍, that's it. ତମକୁ ଏବେ ସବୁ ଜମି ତମର ନେଇଯାଆନ୍ତା ଗଭର୍ଣ୍ଣମେଣ୍ଟ, ତମ କି ଆଉ କିଏ ନେଇଯାଇଥାନ୍ତା, ଆଉ ଗୋଟେ ଛୋଟ ଜମି ତମର ଅଛି ରହିବା ପାଇଁ, ଆଉ ତମେ ତାକୁ ଦେଇ ଦେଇକି ତମେ ତମର କୋଉଠି ଭଡ଼ାରେ ରହିଥାନ୍ତ। ତମର ଏତେ ଅଛି, ଦେଇଲ। ଏଟା କିଏ ଦେଇଛି ତମକୁ? ପ୍ରଭୁ ହିଁ ଦେଇଛନ୍ତି। ବାପା ମୋତେ ଡେଲି 20 ଟଙ୍କା ଦେଉଛି। ଦିନେ ବାପା 5 ଟଙ୍କା ମାଗିଲେ, ମୁଁ ଦେଇଦେଲି। ହଁ, ମୁଁ ବାପାଙ୍କୁ 5 ଟଙ୍କା ଦେଲି। ଛୋଟ ସମୟରେ ଆମେ ଏମିତି କହୁଥିଲୁ, ମୋତେ 5 ଟଙ୍କା ମୋର ନେଇଛ, ଦେଇଦିଅ। ଆରେ ଡେଲି ତ 20 ଟଙ୍କା ସିଏ ଦେଉଛନ୍ତି। ପ୍ରଭୁଙ୍କ ଆମେ ଯଦି କିଛି ଦେଇପାରିବା, ତା ହେଉଛି ବିଶ୍ୱାସ, ପ୍ରେମ, ସମର୍ପଣ। କାରଣ ତା ଦ୍ୱାରା ପ୍ରଭୁଙ୍କର ମହିମା ହୁଏ। It's a rare gift. ଆଉ ପ୍ରଭୁ ତା ନିଶ୍ଚିତ ରିୱାର୍ଡ଼ କରନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଏହିପରି ବିଷୟ ଦେଇକି ଯାଉ, ଏପରି କଷ୍ଟ ଦେଇକି ଯାଉ, ଆଉ ସେଇ ସମୟରେ ଆମେ ଆହୁରି ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। ଆୟୁବ ଏହି ସମୟରେ ପ୍ରଭୁଙ୍କର ଆହୁରି ନିକଟବର୍ତ୍ତୀ ହେଲେ, ପ୍ରିୟ ବନ୍ଧୁଗଣ, ଆକ୍ନୋଲେଜ୍ କଲେ। ଆଉ ଆମେ ଦେଖୁଛୁ ପରବର୍ତ୍ତୀ ସମୟରେ କେତେ ପ୍ରକାର ଆଶ୍ଚର୍ଯ୍ୟ ବିଷୟ ସବୁ ଘଟିଲା ଆୟୁବଙ୍କ ଜୀବନରେ। ଆପଣଙ୍କ ଜୀବନରେ ବି ଘଟିବ। ଦେଖନ୍ତୁ, ଲଷ୍ଟ ଅପରଚୁନିଟି ହେଇକି ବି ବହୁତ ଜଣ ଆଗକୁ ବଢ଼ିଛନ୍ତି। ଯଦି ଦେଖିବେ ଅବ୍ରାହମଙ୍କ ବିଷୟରେ, ଜାକୁବଙ୍କ ବିଷୟରେ, ଜାକବ ବିଷୟରେ, ଜୋସେଫ ବିଷୟରେ, ମୋଜେସ୍ ବିଷୟରେ, ଏମାନେ ଗୋଟେ ଦିନରେ ସବୁ ବଡ଼ ବଡ଼ କାମ କି ବଡ଼ ହେଇନାହାନ୍ତି। ବହୁତ ବର୍ଷ ଏମାନେ ସଫରିଂ ଦ୍ୱାରା ଯାଇ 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 ଯାଇ, ବିଶ୍ୱସ୍ତ ରହି ରହି, ତାପରେ ସେମାନେ ସଫଳତାକୁ ଦେଖିଛନ୍ତି। ତାପରେ ସେମାନେ ସଫଳତାକୁ ଦେଖିଛନ୍ତି। ଦାଉଦଙ୍କୁ ବି ଆମେ ଦେଖୁ, ତାଙ୍କର ବଡ଼ ବଡ଼ ବିଷୟ ସବୁ ଯେଉଁ ସବୁ ସେମାନେ ପ୍ରେଜ୍ କରୁଛନ୍ତି, ଆଉ ବଡ଼ ସେ ଶକ୍ତିଶାଳୀ ପ୍ରେଜେସର ସାମ୍ସ ଗୁଡ଼ାକ ସେ ଆକ୍ଚୁଆଲି କଷ୍ଟ ସମୟରେ ଲେଖିଛନ୍ତି, ଯେଉଁଟା ଆଜି ଆମକୁ ଶକ୍ତିଯୁକ୍ତ କରେ। ପ୍ରିୟ ବନ୍ଧୁଗଣ, ତେଣୁ ଆମେ ଏଇଟା ମନେ ରଖିବା। ଆୟୁବ ଏଇ ବିଷୟକୁ ଜାଣିଥିଲେ, ବୁଝୁଥିଲେ ଯେ କଷ୍ଟ ସମୟରେ ତାଙ୍କ ପାଇଁ କୁହାଯାଇପାରେ ଏଇଟା ମହାମାରୀ ସମୟରେ, ଡିଜାଷ୍ଟର ସମୟରେ ସେ ବିଶ୍ୱାସକୁ ବାଛିଲେ, ସେ ବିଶ୍ୱାସକୁ ବାଛିଲେ। ସେଥିପାଇଁ 22ରେ ବିଷୟ ଲେଖା ହେଇଛି ଯେ ଏହି ସବୁର ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। କେତେ ବଡ଼ ବିଷୟ! ଏଇସବୁ ବିଷୟରେ ମଧ୍ୟ ସେ ପାପ କଲା ନାହିଁ। He didn't curse God. ସେ ପାପ କଲା ନାହିଁ, ସେ ଅଭିଶାପ ଦେଲା ନାହିଁ, ପ୍ରଭୁଙ୍କୁ ତାଙ୍କଠାରେ ସମର୍ପିତ ହେଲା। ଆଉ ତା ପରବର୍ତ୍ତୀ ସମୟରେ ମିରାକଲ୍ସ ଆମେ ଦେଖୁଛୁ। ପ୍ରିୟ ବନ୍ଧୁଗଣ, ଆଜି ହୁଏତ ବହୁତ ଜିନିଷରେ ଆପଣ ଦୁଃଖରେ ଯାଉଛନ୍ତି, କଷ୍ଟରେ ଯାଉଛନ୍ତି, ହରେଇଛନ୍ତି, but know one thing: God is in control. ଆଉ ପ୍ରଭୁଙ୍କର ଯଦି କଣ୍ଟ୍ରୋଲ ଅଛି, miracles, it is not an end to miracles. Maybe the bigger miracle is in store for you. ସେ ବଡ଼ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ପାଇଁ ଅଛି, ନିଶ୍ଚିତ ତାହା ହେବ। ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଆମେ ପ୍ରଭୁଙ୍କ ଯୋଜନା ନେଇକି ଆସିଛୁ, ପ୍ରଭୁଙ୍କ ଯୋଜନାରେ ଆମେ ବଞ୍ଚିଛୁ ଆଉ ପ୍ରଭୁଙ୍କ ଯୋଜନାରେ ଏ ସଂସାର ଛାଡ଼ିକି ଯିବା। ତ ପ୍ରଭୁଙ୍କ ଯୋଜନା ଭିତରେ ଯଦି ଅଛୁ, ଯେତେ ଯାହା ଏପଟ ସେପଟ ହଉ, one thing be sure: God is in control, you are protected. ଆଉ ତମର କାମ ଏବେ ସରିନାହିଁ, ତମର ଆଗକୁ କାମ ଅଛି, ପ୍ରଭୁଙ୍କର ଯୋଜନାର କାମ ଅଛି, and that's the biggest blessing you have. ତେଣୁ ପ୍ରିୟ ବନ୍ଧୁଗଣ, ଏଇ କଷ୍ଟ ସମୟରେ ଆମେ ଯେତେବେଳେ ବୁଝିପାରୁନି କ'ଣ ରିଆକ୍ଟ କରିବା, ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ। ଯଦି ଆଜି ଆପଣ କିଛି ବିଷୟ ନେଇକି ଅଭିମାନ କରିଛନ୍ତି, କିଛି ବିଷୟ ନେଇକି ରାଗିଛନ୍ତି, ଯଦି କିଛି ବିଷୟ ନେଇକି ଆପଣଙ୍କ ଜୀବନରେ ଏମିତି ଘଟଣା ଘଟିଛି, ଆପଣ ପ୍ରଭୁଙ୍କ ଯୋଜନାରେ ବାହାରି ଯାଇଛନ୍ତି, ଆଜି ଫେରି ଆସନ୍ତୁ, ଆଜି ଫେରି ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଆମେ ଯଦି ପ୍ରଭୁଙ୍କ ଯୋଜନାରେ ରହିବା, ତାହେଲେ ଯିଏ ଆଜି ଶରୀର ଛାଡ଼ିକି ଯାଇଛି, ପ୍ରଭୁଙ୍କ ଯୋଜନା ଭିତରେ ଅଛି। ଶରୀର ଆଜି ହୁଏତ ଆମ ପାଖେ ନାହିଁ, ଆମେ ମଧ୍ୟ କାଲି ତା ସାଙ୍ଗେ ମିଶିବା। ତେଣୁ ପ୍ରଭୁ ଆମଠୁ କିଛି ଅଲଗା କରିନାହାନ୍ତି। ପ୍ରିୟ ବନ୍ଧୁଗଣ, ଏ ବିଷୟକୁ ବୁଝନ୍ତୁ ଆଉ ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ। ପୁନର୍ବାର ଉତ୍ସାହିତ ହେଇକି ଯେପରି ଆପଣ ପୂର୍ବରୁ ଥିଲେ, ସେପରି ଆଗକୁ କାମ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଜୀବନରେ ମିରାକେଲ ହେବ। ଆପଣଙ୍କ ଦ୍ୱାରା ଅନେକ ଯେଉଁମାନେ ଆଜି ଭାଙ୍ଗି ଯାଇଛନ୍ତି, ଯେଉଁମାନେ ଆଜି ଜୀବନକୁ ନଷ୍ଟ କରିଦେଇଛନ୍ତି ନିଜେ, ସେମାନେ ପୁନର୍ବାର ଜୀବିତ ହେବେ ଆଉ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ପୂର୍ଣ୍ଣ ହେବ। ବିଶେଷ କରି ପ୍ରଭୁଙ୍କ ଯୋଜନା ପୂର୍ଣ୍ଣ ହେବ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ପ୍ରଭୁ ଆମମାନଙ୍କୁ ଆଜି ଶିଖେଇଛ। ଆଜି ବହୁତ ଜଣ ପ୍ରଭୁ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, କାହାକୁ ହରେଇଛନ୍ତି, କିଛି ଜିନିଷ ହରେଇଛନ୍ତି, ଅଭିମାନ କରିଛନ୍ତି, ଆଜି ରାଗିଛନ୍ତି, ଆଜି କମ୍ପ୍ଲେନ୍ ନେଇକି ଅଛନ୍ତି, କର୍ସ କରିଥିବେ। ପ୍ରଭୁ, ଆଜି ପ୍ରତ୍ୟେକଙ୍କୁ ତୁମେ କ୍ଷମା କର ପ୍ରଭୁ। ପୁନର୍ବାର ସେ ଦ୍ୱାର ଖୋଲ, ପୁନର୍ବାର ସେ ଉତ୍ସାହକୁ ତୁମେ ଦିଅ ପ୍ରଭୁ, ଯେ ଆମେ ତାହା ଜାଣୁ ଆମେ ତୁମର ଯୋଜନା ନେଇକି ଆସିଛୁ। ଆଜି ଯେ ଆମେ ଯଦି ଆଗକୁ ବଢ଼ିଛୁ, ତୁମର ଯୋଜନା ତାହା ଥିଲା ପ୍ରଭୁ, କୌଣସି ବ୍ୟକ୍ତି ପାଇଁ ନୁହେଁ। ହଁ, ବ୍ୟକ୍ତିମାନଙ୍କୁ ତୁମେ ବ୍ୟବହାର କରିଛ ପ୍ରଭୁ ଆମ ପାଇଁ। ଆମେ ଧନ୍ୟବାଦ ଦେଉଛୁ ସେଥିପାଇଁ ଯେ ତୁମେ ସେ ବ୍ୟକ୍ତିମାନଙ୍କୁ ବ୍ୟବହାର କରିଛ। କିନ୍ତୁ ପ୍ରଭୁ, କିଏ ମୋ ଜୀବନରେ କେତେ ଦିନ ରହିବ, ତାହା ତୁମେ ଡିସାଇଡ୍ କରିଥାଅ, କାରଣ ତୁମେ କଣ୍ଟ୍ରୋଲରେ ଅଛ। ତେଣୁ ପ୍ରଭୁ, ତୁମରି ଯୋଜନା ତାହା। ତୁମ ଯୋଜନାକୁ ଯେପରି ମୁଁ ଏକ୍ସେପ୍ଟ କରେ, ଫେଥରେ ଥାଏ, ସେ ଫେଥକୁ ଚୁଜ୍ କରେ, ସେ ଫେଥରେ ପ୍ରଭୁ ତୁମଠାରେ ଜଡ଼ିତ ଥାଏ। ଆଉ ପ୍ରଭୁ, ଯେତେ ଦିନ ଏଇ ଜଗତରେ ଅଛି, ତୁମର ସେ ଯୋଜନାକୁ ବୁଝିକି ଆଗକୁ ଚାଲେ ପ୍ରଭୁ। ଆ ଫଳରେ ଜଗତ ଯେତେବେଳେ ଛାଡ଼ିବି ପ୍ରଭୁ, ସେ ଯୋଜନା ନେଇକି ମୁଁ ଆଗକୁ ବଢ଼ିବି ଆଉ ତୁମରି ସେ ଯୋଜନାରେ ଅନନ୍ତ କାଳ ସମର୍ପିତ ହେଇଯିବି। ପ୍ରଭୁ, ତୁମେ ତା ସାହାଯ୍ୟ କର। ଆୟୁବଙ୍କୁ ସେ ଶକ୍ତି ତୁମର ଥିଲା ବୋଲି ପ୍ରଭୁ ସେ ସେଇପରି ରିଆକ୍ଟ କରିପାରିଲେ। ସେ କଷ୍ଟ ସମୟରେ ବି ସମର୍ପିତ ହେଇପାରିଲେ, ପାପ କଲେ ନାହିଁ। ପ୍ରଭୁ, ଆଜି ଆମ ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଏପରି ଶକ୍ତି ଦିଅ ଯେ ଆମେ ଆମର କଷ୍ଟ ସମୟରେ, ଆମେ ଆମର ଟେଷ୍ଟିଂ ସମୟରେ, ଆମେ ଆମର ବିପଦ ସମୟରେ ତୁମଠାରେ ସମର୍ପଣକୁ ଆମେ ଛାଡ଼ିବା ନାହିଁ, ତୁମଠାରେ ସମର୍ପଣକୁ ଆମେ ବନ୍ଦ କରିବା ନାହିଁ, ତୁମ ଯୋଜନାରୁ ଆମେ ବାହାରିବା ନାହିଁ ପ୍ରଭୁ। କାରଣ ତୁମର ଯୋଜନା ଆମ ପ୍ରତ୍ୟେକଙ୍କ ପାଇଁ ଉତ୍ତମ ଅଟେ, ମଙ୍ଗଳମୟ ଅଟେ ପ୍ରଭୁ। କାରଣ ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ମୁଁ ଏହା ସ୍ୱୀକାର କରୁଛି: God is in control, God is in control, God is in control. ଧନ୍ୟବାଦ ଦେଇ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।